তাহলে ট্রেনটা আমি পৌঁছে দিব, মাত্র পাঁচটা বাজছে, সকাল বাজলে আর ঘন্টাই বাকি। এমনি যে স্টেশন যে প্যাসেঞ্জার কে দেখা যাও না, একুটিয়া অজনা জায়গা বাট ঘাট কিছু জানা নাই, তখন হোটেল ফোটেল মিলবে কি না কে জানে, সেতর পুরো হেভি লগেজ। ও মাই গড, হোয়াট ক্যান আই ডু, হোয়াট ক্যান আই ডু। উনি সকাল সকাল আসি লোকাল ট্রেনটা পৌঁছ যাচ্ছে, মানুষকে টিকে শান্তিরে শোবাকু দেব না। ঠিক পাঁচটা বাজলা বেড়ে আলারাম বাজলা ভাড়া মানুষ কান অতরা পকাউছে, জগন্নাথ জগন্নাথ জগন্নাথ। কথাবার্তা কিছু নাই, সিধা কোন আসি লগে হাত লাগলুনি। আপনার পুলিকে ডাকলে মু আসি মো কাম কলি, মতে কিছু না পচারি মো লগে যদি তোতে কি কইনা পচারিবি কোন মারা। লোক মানে বোঝে উঠে কুলিকে ডাকন্তি মু আসি মো কাম কলি, সেটা যুক্তি করছো। হ্যালো ম্যাডাম, ভুলে যাইছি, এবার পচারছি কোনো জিনিস উঠেবি না আপনার উঠে। রাগন্তুনি ম্যাডাম, মজিরে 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 হসখুশি করিবা মোর হচ্ছে গোটে পুরোনা অভ্যাস। কথা কোনি ম্যাডাম, জীবন সারা সব ভারী বোঝ, উঠে উঠে মনটা এত ওজনিয়া হয়ে গেল যে ওজনিয়া মনকু হালকা করিবা পাই বেলে বেলে টিকে হসখুশির সারা নো। বহুত চালাক দেখুছি। কারণ ম্যাডাম আপন কইলে আপন কোট কি যাবে আর কোথা যাবে দেখছেন ম্যাডাম, এপটটা এপটটা হচ্ছে রিসার্চটা। এই যে লম্বা রাস্তাটা দেখুছেন, এটা হচ্ছে পদবাবুঙ্কর রাস্তা, মানে চালি চালি যাওয়া পড়ব। আপন তো চালি চালি যাওয়ার প্রশ্ন উঠুনি, লগে জুটিব কে আউ রিক্সা। আরে বাবরে বাপ, এই যে ঢেম্মা রাস্তা হয়েছে না, রিক্সারে গলা মানে হলি দোহলি আপনার উল্টা পিঠি পুরা দরজ হয়েযিও। বাকি রহিলা বস, আপনার চেহারা যা কৌছি ম্যাডাম, বস ভিতরটা লম্বা কি গোলিয়া জীবন তারা কেবে দেখি নতে। বাকি তো বলছি গোটায় অটো আপন বাদ দিয়ে সেই অটোরে যাবে। অটো সকাল সকাল মানুষ এমনি লোক হাঁপুড়ে পড়া, আর অধ ঘন্টা এটি রইলাম পুরা পাগল হয়েছি। আচ্ছা তাকর হোটেল কি লজ আছে? যেটি ইচ্ছা হব পুরা কচারি বাড়ে হয়ে সব আগে অন্য পানীয় জল বাজি পেটে আনি দেউছু। না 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 না, ঝিও পিলা রইপারি না, পুয়া পিলা যে ম্যাডাম আনিবি কপে দি কপ কেতে আজ্ঞা আজ্ঞা। ঠিক আছে ম্যাডাম, রাগিবা দরকার না, হে আম্ম বাটরে আম্মে চালিলু ম্যাডাম। আপনি লগে আসলি ম্যাডাম? না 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 ম্যাডাম, সত্য কথা আপনার সত্য কথা কেক আসলি। কথা কেন ম্যাডাম, এটু দুই তিন কিলোমিটার গলা পরে গোটা মারুয়াড়ি ধর্মশালা পড়বে, ঠিক আছে? যাত্রী মানুষ সেই গোটাই মাত্র হইবার কথা। ধর্মশালা? আজ্ঞা। যেতে কষ্ট হবে তুমি রহবাকে পড়ব। আগে আচ্ছা লগে উঠা, আপনার চালান না আপন চালিল আমি লগে তুমি। কোন মু পড়ি গলি দেখা গলা না, তু পড়ি গলো মার কোন গলা, সে ব্যাগ ভিতর কেতে কষ্টের জিনিস ছিলা ছাপু গুড়া ভাঙ্গি যাইব। বড় কই বাজে তে তাকত না বলি গরি করছ কাই কি জোতা পলিশ করুনো। ঝুঁটি পল্লি মারা রাগিলে কোন হলো কোন না পড়ি গলে না, পড়ি হজা দাগ
ଜିନିଷ ଭାଙ୍ଗି ଦେଲା ଭୁଲ ହେଇଯାଇଛି ମ୍ୟାଡାମ ରାଗିଲେ କଣ ହବ କହୁନାହାନ୍ତି ଭୁଲ ମାଗିଦେଲେ ମୋ ଜିନିଷ ଗୁଡା ମତେ ମିଳିଗଲା ଆଉ କଥା କହିଲ ଲମ୍ବା ଚୋଡା ଭାଷଣ ମାରୁଛୁ କାମ କଲ ଝୁଟି ପଡୁଛୁ କାହିଁକି ମ୍ୟାଡାମ ଆପଣଙ୍କର ଦାମୀ ଦାମୀ ଜିନିଷ ସବୁ ଭାଙ୍ଗି ଯାଇଥିବ ଆପଣଙ୍କ ନିକଟରେ ଭୁଲ ମାଗିବା ଛଡ଼ା ମୋର ତ କିଛି ଉପାୟ ନାହିଁ ଟଙ୍କା 20 ଆମ ପାଇଁ ବଡ କଥା ମ୍ୟାଡାମ ଆପଣଙ୍କ ପାଇଁ ତ ବଡ କଥା ନୁହଁ ରାଗିବା ଦରକାର ନାହିଁ ମ୍ୟାଡାମ ଆପଣ ଚାଲନ୍ତୁ ଆଗେ ଆପଣଙ୍କୁ ନେଇ ଧର୍ମଶାଳାରେ ପହଞ୍ଚି ଦେଇ ଆସିବି ତାପରେ ଦୁଇ କଥା ମୁଁ ଆପଣଙ୍କ ପାଖରେ ଭୁଲ ମାଗି ସାରିବା ପରେ ଆପଣ ଯୋଉ ବ୍ୟବହାର ଖରାପ କରୁଛନ୍ତି ହାତ ଠିକ ତୁ ଜାଣିନୁ ମୁଁ ଚାହିଁଲେ କଣ କରିପାରିବି ଖାଲି ରାତିଟା ପାହୁ ଆରେ ମ୍ୟାଡାମଙ୍କର 20,000 ଟଙ୍କିଆ ଗର୍ବ ବହୁତ ହେଇଯାଏ ତାକୁ ଭାଙ୍ଗି ଦେବାକୁ ପଡିବ ଏଇଟା ଆପଣ ସହର ନ ଯେ ଆପଣ ହୁକୁମ ଚାଲିବ ଏଇଟା ଜନ୍ମନଗର ଏଠି ଜଣେ ଆସିଲେ ସମସ୍ତେ ଆସିବେ ଆଉ ଜଣେ ବସିଲେ ସମସ୍ତେ ବସିବେ ମୁଁ ଦେଖିଲି ତମ କୁଲି ମାନଙ୍କର ଔକାତ କେତେ ଆପଣ ଜିନିଷ ଉଠିବେନି ଜଗୁଭାଇ ନାରାୟଣ ନାମ ସମସ୍ତଙ୍କ ନାହିଁ ଆପଣ ଜିନିଷ କେବେ ଉଠେଇବେନି ଶୁଣ ତମାନେ ତ ଯିଏ ଲଗେଜ ଉଠେଇବ ମୁଁ ତାକୁ 100 ଦେବି 500 ଦେବି 1,000 ଦେବି ତମର ବୁଝିପାରିଲ କହିଲୁ ପରା 1,000 ହେଇପାରିବନି ହେଇପାରିବ ମ୍ୟାଡାମ 1,000 ତମ ପାଇଁ ବହୁତ କମ 10,000 ଦେଇଦେଲେ ବି ଆପଣ ଜିନିଷ କେହି ଉଠେଇବେନି ଜଗୁଭାଇ ନାମେ ନା ଆମ ସବୁ କୁଲି ଭାଇ ମାନଙ୍କ ନାହିଁ ଏଇଟା ହଉଛି ଆମ ଗରିବ କୁଲି ଭାଇ ମାନଙ୍କର ଭାଇଚାରା କଣ କରିବି କେତେ ବାଟ ମୁଁ କେମିତି ଯିବି କଣ ମ୍ୟାଡାମ ଝୁଟି ପଡ଼ିଲେ କି କେତେ ଜିନିଷ ମାଗିଲେ ସେ ଭଙ୍ଗା ଜିନିଷର ଦାମ କୋଉ ବୋପା ଦବ ମ୍ୟାଡାମ ମତେ ତଟା କରୁ ନାଇ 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 ମ୍ୟାଡାମ ତଟା କରୁନି ବରଂ ଶିଖଉଛି ବଡ ବଡ କଲେଜର ଦାମିକିଆ ବହି ପଢ଼ିଦେଲେ କେହି କେବେ ଶିଖିପାରିନି ମ୍ୟାଡାମ ଶିଖିବାର ଅଛି ତାହେଲେ ନିଜ ଜୀବନରୁ ଶିଖ ସମାଜରୁ ଶିଖ ମନ୍ଦିର ସାମ୍ନାରେ ଭିକମଗ୍ଧ ସେ କୁଷ୍ଠରୋଗୀ ମାନଙ୍କ ଠାରୁ ଶିଖ ଆରେ ପ୍ଲାଟଫର୍ମରୁ ଶିଖ ଷ୍ଟେସନରୁ ଶିଖ ଷ୍ଟେସନ କୁଡି ଠାରୁ ଶିଖ ମତେ ଭୁଲ ମାଗିବା ଆପଣଙ୍କର ଦରକାର ନାହିଁ ଆପଣ ତ ମତେ ମୋ ପାଖରେ କିଛି ଭୁଲ କରୁନାହାନ୍ତି ଭୁଲ କରୁଛନ୍ତି ନିଜ ବିବେକ ନିକଟରେ ନିଜ ମାନବିକତା ନିକଟରେ ତେଣୁ ଭୁଲ ମାଗିବା ନିଜକୁ ଭୁଲ ମାଗନ୍ତୁ ଆଉ ନିଜକୁ କି କ୍ଷମା କରନ୍ତୁ ବାସ୍ ଆପଣ କଣ କହିଲେ ପାଉ ନା ସ୍ନେହା ସ୍ନେହା ସାମନ୍ତରାୟ କି ସୁନ୍ଦର ନା ଆପଣଙ୍କର ମ୍ୟାଡମ କି ସୁନ୍ଦର ନା ଆପଣଙ୍କର ମ୍ୟାଡମ ଆପଣ ସ୍ନେହର ସୃଷ୍ଟି ଅନ୍ୟ ଗୁଣା କେମିତି କରୁଛନ୍ତି ମ୍ୟାଡାମ ନାଇଁ ମ୍ୟାଡାମ ଜୀବନରେ କେବେ କାହା ଗୁଣା କରିବେନି ରିକ୍ସାବାଲା ହଉ କି ଚେସନ ଖୁଟି ମାନୁଛୁ ମ୍ୟାଡାମ ବୋଝ ଉଠଉଛି ବୋଲି ଆମ ନା କୁଲି ହେଇପାରେ ସେ ବାବଦକୁ ଆପଣ ଟଙ୍କା 20 ଦିଅନ୍ତି ସତ କିନ୍ତୁ ପ୍ରକୃତ କଥା କହିବାକୁ ଗଲେ ଟଙ୍କା 20 ନେଇ ଆମେ ଆପଣଙ୍କର ସେବା କରୁଛୁ ସବୁଠାରୁ ବଡ କଥା ହଉଛି ମ୍ୟାଡାମ ଆପଣ ତ ଏକଥା ଜାଣିନାହାନ୍ତି ସର୍ଭିସ ଟୁ ମ୍ୟାନ କାଇଣ୍ଡ ସର୍ଭିସ ଟୁ ଗଡ ଟୁ ହେଲ୍ପ ଅଦର୍ସ ଇଜ୍ ୱର୍ସିପ୍ ଟୁ ଗଡ ତମେ ପାଠ ପଢିଛ ମ୍ୟାଡାମ ଆପଣ ଭାବୁଛନ୍ତି କି ଗୁଡାଏ ପାଠ ପଢି ଚାକିରି ଖୋଜି ଖୋଜି ନିରାଶ ହେଇସାରିଲା ପରେ ମୁଁ ଷ୍ଟେସନରେ କୁଲିଗିରି କରୁଛି ଜମା ନୁହଁ ମ୍ୟାଡାମ ବିଲକୁଲ ପଞ୍ଚମ ଫେଲ କୁଲିଗିରି କରିବା ଆମର ଗୋଟେ ଖାନଦାନ ମ୍ୟାଡାମ ଜେଜେ କରୁଥିଲେ ବାପା କରୁଥିଲେ ବର୍ତ୍ତମାନ ମୁଁ କରୁଛି ସେଟା ମଜା ମ୍ୟାଡାମ ଜାଣିନଥିବା କାମଟା କରିକି ଦେଖେବାର ଗୋଟେ ସ୍ୱତନ୍ତ୍ର ବାହାଦୁର ଥାଏ ଷ୍ଟେସନ କାନ୍ଥରେ ମାଲିକାଳିରେ ବଡ ବଡ ଅକ୍ଷରେ ଲେଖା ହେଇଥିଲେ ପଢି ପଢିକି ସବୁ ମ୍ୟାଡାମ ରାତି ପାଇଁ ଖରା ପଡିବ ବସିଲାଣି ମୁଁ ଆପଣ ସହିତ ଗପରେ ମାତିଛି ଆପଣ ଗପନ୍ତି ମ୍ୟାଡାମ ଚାଲନ୍ତୁ ଆଗେ ଆପଣ ଧର୍ମଶାଳାରେ ପହଞ୍ଚିଦେବି ତାପରେ ଆଜ୍ଞା ଆଜ୍ଞା ଆସନ୍ତୁ ପ୍ରଶ୍ନ ଉଠୁନି ମ୍ୟାଡାମ ନା କହିବାର ପ୍ରଶ୍ନ ଉଠୁନି
আরে বাবরে বাব না কইলা মানে আপনার দৌড়ি করে গোড়া করি সাঙ্গে সাঙ্গে মো গোড়া মুন্ড পিটি এটা ধামলার পশিব কি সম্ভালিব কি জগন্নাথ জগতরনাথ জগন্নাথ প্রভু শ্রী কালিয়াসাম পতিত পাবন হে মধুসূদন চতুর্ধামূর্তি জগন্নাথ যাঙ্ক নির্দেশরে সারা জগত চলিছি গোটে জগন্নাথ শ্রীক্ষেত্রে আউ গোটে জগন্নাথ এটি ଆମେ ଦି ଯୋଗୁ ଏକଦମ ସମାନ ଏଇଟା ମୋ ଷ୍ଟେସନ ତା ଷ୍ଟେସନ ହଉଛି ସାରା ଜଗତ ମୁଁ ଏଠି ଲୋକମାନଙ୍କର ବୋଝ ଉଠଉଛି ସାରା ଦୁନିଆର ବୋଝ ଉଠଉଛି ମୁଁ ଏ ଷ୍ଟେସନ ର କୁଲି ଆଉ ସିଏ ସାରା ଦୁନିଆର ଷ୍ଟେସନ କୁଲି সাপ কামুড়ে লাটি সাপ কাই কোটি কেতবে মতে কাই সাপ কামুড়িও বা সুভদ্রা তোমতে যগো ডরে দেবি উটে মিছে অ্যাক্টিং করছিল না মতে কাই সাপ কামুড়িও দশরা বিয়ে দিনে আজি এত কাণ্ড করদল 2 মিনিট ভিতর তো এ দুনিয়া কো ছোণ কর দব মোর যে আখরে পুরা পরস্তে ঝাড়ো বহি গলানে কইলো হে কোন আলো পথে তুই কি রং আছলো এ চন্ডিকে পারি হবনি যেমিতি হলে তাকে এ ঘর বিদা করব বিদা করিব কি তাহলে মতে বিদা করিব কি মু বি অপেক্ষা করি বসি মতে কেবে বিদা করিব শীঘ্র বিদা কর আজি তো ভাই আসু তাকে কহিবি সব কাম ছাড়ি আগ তো পাই বড় ঘর ঠিক করিব হেলে এমিতি সেমিতি বড় হলে চলিব নি ম আউ মোর গুটে দিব্য সুন্দর বড় তো কা পুরা তো কত চেহারা প্রজাপতি আনিস তোরে মাছি বসি বি খসি বসি সত্যি জিন্দুরে রাজকুমার সকাল সকাল 100 মিটার দৌড়ে মাগনা বলি যেটা প্রাকটিস চলেছে না কোন যেটা কাণ্ড কারখানা করদ না কহনারে যোগ সাপ কামুড় দেলা বলি কহিলা এটি বড় ফেরিকি লগাই দেলা আচ্ছা কো পড়া ফা পরি পড়ি যাই কহুছ না মু আর বসি বিনি লব চাই দেবে সকাল সকাল ঘর ভিতরে এই লত চাল নাই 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 আগে মত কইছো ইলে বউলো এ যোগ আচ্ছা কোন কই শুনলি কইছি তার গটা দীপ সুন্দর বড় দরকার আর কইছি যেতে শীঘ্র বড় জোগাড় করি মতে ঘর বিদা কর এই দেখিল বাবা আউ সে কাম কো বাকি রাখিছি সেটা আমি কোদিন উঠো যাইলি না ভাই হ্যাঁ
ତୁ ମୋ ଭାଇ ବର ପସନ୍ଦ କରିଛୁ। ମୁଁ ଯାଇଛି ପରା, ମୋ ଭାଇ ପସନ୍ଦ କରିଥିବ ଏକ ନମ୍ବର ହେଇଥିବ। ଏ ଭାଇ ସେ ବର କୋଉଠି ଅଛି? ତାହେଲେ ତାହେଲେ ମୋତେ ଦେଖିଦେବୁ। ଗୋଟେ କାମ କରୁନୁ, କଣ ଟିକେ ଛକ ଯାଏ ମାଡି ଯାଉନୁ, କାହିଁକି ଯୋଉ ରଘୁଆ ପାଗଳା ସେଇ ବା ତୋର ନୂଆ ଡ୍ରେସ ଆଣିଥିଲି। କେମିତି ହେଇଛି କଣ ହେଇଛି, ରଙ୍ଗ ତୋର ପସନ୍ଦ ହଉଛି ନା? ଦେଖିଲି ମତେ କହୁଛି ବୋଉଟା ଶୁଣ ହଉଛି ଷ୍ଟେସନରେ କୁଲିଗିରି କରିକରି ମୃଚିଟାକୁ ମୁଁ ଆଜି ପର୍ଯ୍ୟନ୍ତ ବଡ କରିପାରିଲି। ଆଜି ଯାଏ ତ ମନ ମୁତାବକ ଜିନିଷ ଖଣ୍ଡେ ମୁଁ କିଣିକିରି ଦେଇପାରିଲି ନାହିଁ। ଏଇ ଆନା ନାଇଁ ଭାଇ ନାଇଁ, ମୁଁ ଗେଲରେ କହିଥିଲି ନା ତମେ ଆଣିବ, ପୁଣି ମୋର ପସନ୍ଦ ହବନି ଭାଇ। ଦଶହରା ଭଳିଆ ଦିନ ନୂଆ ଲୁଗା ଖଣ୍ଡେ ମୁଁ ତମ ପାଇଁ କରିପାରିବିନି। ତମେ ଯୋଉ କଥା କହୁଛ ବାପା, ତମେ ଯୋଉ କଥା କହୁଛ ସେ କଥା ନୁହେଁ ଯେ ଏଇ ବର୍ଷ ସୁଭଦ୍ରା କଲେଜରେ ନାଁ ଲେଖିବା ପାଇଁ କେତେ ଗୁଡ଼ାଏ ଟଙ୍କା ଦେଇଥିଲୁ, ତାପରେ ସାନ ଭାଇକି ପାଠ ପଢିବା ପାଇଁ ମୁଠା ମୁଠା ଟଙ୍କା ଖର୍ଚ୍ଚ କରୁଛୁ, ତାପରେ ପୁଣି ମୋ ଔଷଧ ଖର୍ଚ୍ଚ, ଆଉ ଘରଟା କଣ ମାଗଣା ଚଳୁଛି ନା କଣ? ଇଏ ଯୋଗୁ କିଛି କହୁନି ବାବୁ, ଯାହା ଖର୍ଚ୍ଚ ସବ ସେ ଉପରବାଲା ଯୋଗୁ। ସମସ୍ତଙ୍କ ପାଇଁ ନିଜ ସୁଖକୁ ଜଳାଞ୍ଜଳି ଦେଇ ବାର ବର୍ଷରୁ ଷ୍ଟେସନରେ କୁଲି କାମ କରୁଛୁ, ଆଣ୍ଠୁଗଣ୍ଠି ବାତରେ ତୋ ବାପଟା ଅକର୍ମଣ୍ୟ ହେଇଗଲା ପରେ ତୁ ହେଇଯାଇଛୁ ଗୋଟାଏ ଷ୍ଟେସନ କୁଲି। କଣଟା ମୁଁ ଅଧିକା କରି ପକେଇଲି କହିଲ? ନାଇଁ କଣଟା ମୁଁ ଅଧିକା କରି ପକେଇଲି, ଏଇଟା ଆମର କର୍ତ୍ତବ୍ୟ। କର୍ତ୍ତବ୍ୟ? ଆରେ ଠେରେ କର୍ତ୍ତବ୍ୟ କଲାବାଲା ପୁଅ ଦେଖିଛି ଯୋଗୁ, ମୁଣ୍ଡ ଭାତ ପାଇଗଲା ପରେ ପୁଅମାନେ ବୁଢା ବାପା ମା ମାନଙ୍କୁ ଗୋଡ଼ରେ ଆଡ଼େଇ ଦେଇ ଚାଲି ଯାଉଛନ୍ତି, ଆଉ ତୁ ଶ୍ରବଣ କୁମାର ହେଇ ଆମର ସବୁ ବୋଝକୁ ମୁଣ୍ଡରେ ମୁଣ୍ଡେଇ ଆଗକୁ ଆଗେଇ ଚାଲିଛୁ। ବହୁ ଜନ୍ମରେ ମୁଁ କେତେ ପୁଣ୍ୟ କରିଥିଲି କେ ଜାଣି, ତୋ ପରି ପୁଅଟିଏ ମୁଁ ପାଇଛି। ମୁଁ ସବୁବେଳେ ଭାବରେ ଯୋଗୁ ଆମେ ତତେ କଣ ଦଉଛୁ, ଆଉ ତୁ ପାଇଛୁ କଣ? ଜନ୍ମ ତପସ୍ୟାପରେ ଯୋଉଟା ନ ମିଳେ ବାପାଙ୍କର ସ୍ନେହ ପାଇଛି, ବୋଉର ମମତା ପାଇଛି, ସାନ ଭଉଣୀର ଆନ୍ତରିକତା ପାଇଛି, ହସଖୁସିରେ ଫୁଟି ଉଠିଥିବା ଗୋଟେ ଘର ପାଇଛି, ସ୍ନେହ ମମତା ଆନ୍ତରିକତା ଆଠାରୁ ବଡ ଜିନିଷ ଦୁନିଆରେ କଣ ପାଠ ଅଛି? ଅଛି, ଆଉ ଗୋଟେ ଜିନିଷ ଅଛି ସବୁଠାରୁ ମୂଲ୍ୟବାନ ଜିନିଷ, ସେଇଟା ହଉଛି ତ୍ୟାଗ। ତମେ ହଉଛ ସେ ତ୍ୟାଗର ମୂର୍ତ୍ତି ମନ୍ଦିର ପ୍ରତୀକ। ବଡ ଭାଇ ତାହେଲେ ନୂଆ ଡ୍ରେସ ସକାଳୁ ପଡ଼େ ଉଠି ସହରରେ ଦୌଡୁଛି, ତମେ କଣ ଦିଅ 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 ଦେଖିଲି ତୋ ମନକୁ ପକ୍ଷ ନାହିଁ। ଦେଖିଲି ଭାଇ, ତମେ ଯଦି ଆଜି ମୋ ପାଇଁ ଦିହାତିଆ ଡାଲିକା ପଛା ଖଣ୍ଡେ ବି ଆଣିଥାନ୍ତ, ମୁଁ ତାକୁ ବଡ଼ ଦେଉଳର ନେତ ମନେ କରି ମୁଣ୍ଡିଆ ମାରିଥାନ୍ତି। କାହିଁକି ନା ତମେ ହଉଛ ମୋର ସେଇ ବଡ଼ ଦେଉଳର ବଡ ଠାକୁର ଜଗନ୍ନାଥ, ତମ ସ୍ନେହରେ ଆଣିଥିବା ଡ୍ରେସ ଗୁଡ଼ାକ ମୋ ପାଇଁ ଅମୂଲ୍ୟ ସମ୍ପଦ। ସମସ୍ତେ ତ ସମସ୍ତଙ୍କ ଜିନିଷ ପାଇଁ ଖୁସି ହେଇଗଲ, ମୋ ଯୋଗୁ ତା ପାଇଁ କଣ ଆଣିଛି କି ନାହିଁ ସେ କଥା ତ କେହି କହିଲନି। ମୁଁ ଜାଣିଛି ଭାଇ ତାଙ୍କ ପାଇଁ କିଛି ଆଣିନଥିବେ, ସେଇଥିପାଇଁ ସହରରୁ ଆସିଲା ବେଳେ 400 ଟଙ୍କା ଦେଇ ହଳେ ଚପଲ ନିଏ। କଣ ତୁ କରିଦେଲୁ କହିଲୁ ସମୁ, ତୁ 400 ଟଙ୍କା ଦେଇ ଚପଲ ମୋ ପାଇଁ କାଇଁ ଆଣୁଥିଲୁ? ତୋ ଭାଇ ଗୋଟେ କୁଲିରେ ଗାଁରେ ବୋଝ ଉଠେଇଲେ ସେ 50-100 ରୋଜଗାର କରିବ, ଆରେ ଏ 400 ଟଙ୍କା ରୋଜଗାର କରିବା ପାଇଁ ମତେ କେତେ ବୋଝ ଉଠିବାକୁ ପଡିବ ତାର ହିସାବ ମୁଁ କରିପାରିବି ନାହିଁ। ତୁ କଣ କଲୁ କହିଲୁ ସମୁ? ନାଇଁ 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 ନାଇଁ, ତମେ କାଲି ଯୋଉ ଷ୍ଟେସନକୁ କୁଲିଗିରି କରିବାକୁ ଯିବନି ଭାଇ, କାହିଁ ତମେ କାଲିଠୁ ହବ ଇଞ୍ଜିନିୟର ସୋମନାଥ ମହାପାତ୍ରର ଭାଇ, ଚାକିରି ହେଇଯାଇଛି କାଲି ଜଏନ କରିବି। ତୁ ଆଗେ ଯାଇ ବାପା ବୋଉଙ୍କର ପାଦ ଧରି ଆଣିବୁ ଭାଇ, ଆଗେ ଗଲେ ଆଗେ ଆଗକୁ ନୁହେଁ
କରିଛି କାଟି ତତେ ବଡ ମଣିଷ କରିଛି ସମସ୍ତଙ୍କ ମୁଣ୍ଡିଆ ମାରିଲୁ ମତେ କାଇଁ ବାକି ରଖିଲୁ ମତେ ଗୋଟେ ମୁଣ୍ଡିଆ ମାରିଲୁ ସତୀ ଏସବୁ କଣ ଚାଲିଛି ଏମିତି ମାରପିଟ ଦେଖିବାକୁ ତ କଣ ଭଲ ଲାଗେ ଆଗକୁ ବଢିବାଟା ଠିକ ହବନି ମୁଁ ଜାଣେ ତମେ ଲାଇକ୍ କରୁନ ମୁଁ ଜାଣେ ତମେ ଆଭଏଡ କରୁଛ କିନ୍ତୁ 4 ବର୍ଷ ଧରି ମୁଁ ତମକୁ ଭଲ ପାଇ ବସିଛି କାହିଁକି ସତୀ କଣ ପାଇଁ କାରଣ ତମେ ମତେ ଭଲ ଲାଗ ଆଇ ଲାଇକ୍ ୟୁ ତମେ କିନ୍ତୁ ମତେ ଭଲ ଲାଗନି ନାରୀ ହଉଛି ଏମିତି ଏକ ନିଆଁ ଯେତେ ବାଧା ବିଘ୍ନ ଆସିଲେ ବି ସେ ବେଶୀ ଆଗ୍ରେସିଭ କରେ ନାରୀ ହଉଛି ଏକ ବଢି ଯାଉଥିବା ନଈ ମୁଁ ନିଜକୁ କେବେ ତମର ଯୋଗ୍ୟ ମନେ କରିନି ଏତେ ବଡ ଘର ଝିଅ ତମେ ହାଇ ସୋସାଇଟି ତମର ହେଲେ ମୁଁ ଗୋଟେ ଗରିବ କୁଲିର ପୁଅ ମୋ ବାପା କୁଲି ମୋ ଭାଇ କୁଲି କୁଲିର କୁଡିଆ ଘରେ ମୋର ଜନ୍ମ ଆଉ ତମର ଜନ୍ମ ମାର୍ବଲ ଚଟାଣ ଉପରେ ବାସି ପଖାଳରେ ମୋ ଜୀବନ ଆଉ ତମ ଜୀବନ ପୁରୀ କ୍ଷୀରିରେ ତମ ମୋ ଭିତରେ ଆକାଶ ପାତାଳର ପାର୍ଥକ୍ୟ ତମେ ଗୋଟେ ପାଗଳ ସମୁ ଗୋଟେ ଝିଅର ପ୍ରେମକୁ ତମେ ଏପର୍ଯ୍ୟନ୍ତ ବୁଝିପାରିଲନି ଗୋଟେ ଝିଅ ତା ପ୍ରେମ ପାଇଁ କଣ କରିପାରେ ସେଇଟା ତମେ ପୁରାଣରୁ ପଢିବ ଇତିହାସରୁ ଶୁଣିବ ଗୌରୀ କେଦାର ପାଇଁ କଣ କରିପାରିଥିଲେ ସେମିତି କହି ମତେ ଗୌରୀ ବି ନୁହଁ ନା ତମେ ପୁରାଣରୁ ପଢିଥିବ ନା ଇତିହାସରୁ ଶୁଣିବ କଥା ଥିଲା ତମେ ସ୍ୱାତୀ ତୋ ପ୍ରେମିକାକୁ ତୁ ଜଣାଇଦେବାକୁ ଚାହେଁ ଆସନ୍ତା 20 ତାରିଖ ମୁଁ ତୋ ବାହାଘର ଫାଇନାଲ କରିଥାଏ ଏ ସହର ବିଶିଷ୍ଟ କ୍ରିମିନାଲ ଓକିଲ ଅବିନାଶ ରାୟ ସହିତ ତୋର ବାହାଘର ହବ ମଧ୍ୟ ମାତ୍ର ଗୋଟିଏ ମାସ ଦେବତା ଏଇ ମାସେ ପାଇଁ ମୁଁ ତୋତେ ପରମିସନ ଦେଇ ଦଉଛି ତୁ ଏ ଟୋକା ସହିତ ମନ ଖୁସି କର ଭାଇ ତମେ ଏମିତି କଣ କହୁଛ ପ୍ରତି ବେଳେବେଳେ ତୁ ଯୋଉ କଣ୍ଡି ସହିତ ଖେଳିବା ପାଇଁ ଜିଦ୍ ଧରୁଥିଲୁ ତୋ ଭାଇ ଏ ଶକ୍ତି ପ୍ରସାଦ ସେଇ କଣ୍ଢି ଆଣି ତୋ ହାତରେ ଧରେଇ ଦଉଥିଲୁ ଆଉ ତୁ ବଢିଗଲା ପରେ ଯଦି ଗୋଟେ କଥା କୁହ କଣ୍ଢେ ସହିତ ତୋ ୱେସ୍ କରିବାକୁ ଇଚ୍ଛା କିଛି କହିବ ନାହିଁ ଆପଣ କଥା କହିବାର ସୀମା ଅତିକ୍ରମ କରିଯାଉଛନ୍ତି ତମେ ମୋ ଭଉଣୀ ଆଡକୁ ହାତ ବଢେ ତମେ ତୁମ ସୀମା ଅତିକ୍ରମ କରିଯାଇଛ ଆପଣଙ୍କ ଭଉଣୀ ଆଡକୁ ହାତରେ ମୁଁ ବଢେଇନି ଆପଣଙ୍କ ଭଉଣୀ ମୋ ଆଡକୁ ହାତରେ ବଢେଇଛନ୍ତି ଯଦି ବିଶ୍ୱାସ ନ ହଉଛି ପଚାରି ବୁଝିପାରନ୍ତି ଆପଣଙ୍କ ଭଉଣୀ କେମିତି ପ୍ରେମ କରିପାରିଲା ସେଇ କଥାରେ ପଚାରି ବୁଝୁନାହାନ୍ତି ଉତ୍ତରଟା ଆପଣ ପାଇଥିବେ ଔଷଧ ଲଗାଇ ଚାଟିଏ କାମୁଡ଼ିବାର ଅର୍ଥ କଣ ଇଞ୍ଜିନିୟର ହେଇଯାଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ର କନସଲ୍ଟିଂ 5,000 ଟଙ୍କାର ଚାକିରି ଗାଡିର ତେଲ ପୋଡ଼ିବା ପାଇଁ ମୁଁ ମାସକୁ 5,000 ଟଙ୍କାରୁ ଅଧିକ ଟଙ୍କା ତତେ ଦିଏ ଆପଣଙ୍କ ପାଇଁ ଟଙ୍କାଟା ବଡ଼ ହେଲେ ମୋ ପାଇଁ ଆନ୍ତରିକତାଟା ବଡ଼ ଆପଣଙ୍କ ଭଉଣୀ ମତେ ଭଲ ପାଏ ଆପଣ ଆପଣଙ୍କ ଭଉଣୀକି ଭଲ ପାଆନ୍ତି କଣ କରିବେ ଚିନ୍ତା କରନ୍ତୁ ମୋ ବାହାଘର ପାଇଁ ଯୋଉ ଡିସିସନ ନେଇଛ ସେଇଟା କ୍ୟାନ୍ସଲ କରିଦିଅ ଇମ୍ପସିବଲ ଅବଜେକ୍ଟିଭଲି ପସିବଲ ମୁଁ ତମକୁ ନିଶ୍ଚୟ ମ୍ୟାରେଜ କରିବି ମୁଁ ତା ସହିତ ତୋର ବାହାଘର ହବା କଥା ତମେ ବାହା ଦବା ନ ଦବା କଥାରେ ମୋର କୌଣସି ଫରକ ପଡିବନି
ଆମେ ଦୁଇ ଜଣ କୋର୍ଟରେ ମ୍ୟାରେଜ କରିନେବୁ। ଆଜି ମୋ କଥା ନ ମାନି ତୁ ଯୋଉ ଭୁଲ କରିବା ପାଇଁ ଯାଉଛୁ, ଦିନିଆ ଦିନ ତୋତେ ନିଶ୍ଚୟ ଅନୁତାପ କରିବାକୁ ହବ। ତମେ କଣ କରିବ ମୁଁ ଦେଖିବି। ଆଇ ଲାଇକ୍ ଚ୍ୟାଲେଞ୍ଜ। ବାପି ମାରି ଜିତିବା ମୋର ହଉଛି ଗୋଟେ ହବି। ସରନ ଯୋ ଡର ଗ୍ୟା ସୋ ମର ଗ୍ୟା। ଇଞ୍ଜିନିୟର ସୋମନାଥ ମହାପାତ୍ର, ଆମେ ତୁ ଶକ୍ତି ପ୍ରସାଦ ରାୟକୁ ଚିହ୍ନି ନ, ଆମେ ତୁ ଶକ୍ତି ପ୍ରସାଦ ଠାରୁ ତା ଭଉଣୀକୁ ଛଡ଼େଇ ନେଇ ତା କଲିଜାରେ ଆଜି ଗୋଟେ ଡାକ ବସେଇ ଦେଲୁ। କେତେ ଶକ୍ତି ପ୍ରସାଦ ତୋ ପରିବାରକୁ ତଳି ତଳାନ୍ତ କରିଦେବ, ଆଉ ତୋ କ୍ୟାରିୟରକୁ ବରବାଦ କରିଦେବ। ଆପଣ ଯାହା ସବୁ ଭଡ଼ା ଦେଇଥିଲେ ମୁଁ ଗୋଟେ ଗୋଟେ ସବୁ ନେଇ ଆସିଛି, କ୍ଷୀର ବିସ୍କୁଟ ବାକି ଯାହା ଦରକାର କହିଲା ମାନେ ବଜାରରୁ ମୁଁ ଯାଇ ସାଙ୍ଗେ ସାଙ୍ଗେ ନେଇ ଆସିବି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆରେ କଣ ମୋ ମ୍ୟାଡ଼ାମ ଉଠୁନାହାନ୍ତି କି? ମ୍ୟାଡ଼ାମ ମ୍ୟାଡାମ ମତେ ଲାଗୁଛି ଏବେ ଆପଣ ଦେହରେ ଜ୍ୱର ଅଛି, ଆପଣ ବ୍ୟସ୍ତ ହୁଅନ୍ତୁ ମ୍ୟାଡାମ, ସାଙ୍ଗେ ସାଙ୍ଗେ ଡାକ୍ତର ଦେଖିବା ଦରକାର ନାହିଁ। କଣ କହୁଛନ୍ତି ମ୍ୟାଡାମ, ଆପଣଙ୍କ ଦେହ ଖରାପ, ଆପଣ କହୁଛନ୍ତି କଣ ନା ଡାକ୍ତର ଦେଖିବା ଦରକାର ନାହିଁ? ଔଷଧ ଖାଇଲେ ସିନା ଦେହ ଭଲ ହେଇଯିବ, ହେଲେ ଔଷଧ ଖାଇଲେ କଣ ମନ ଭଲ ହବ? ତାମାନେ ମ୍ୟାଡାମ ଆପଣଙ୍କ ମନକୁ ଛଅ ଚିନ୍ତ ଭଲ ଭାବରେ ରେଷ୍ଟ ନେଇ ଯାଆନ୍ତୁ, ମୁଁ ପରେ ଆସିବି। ଶୁଣ କଣ ହେଲା ମ୍ୟାଡାମ, କିଛି କହିଲି ଆଉ ରହିକି ଆଉ କିଛି ମୋ ପାଖରେ ରୁହନ୍ତନି? ମ୍ୟାଡାମ ରହିକି କଣ କରିବି କହୁନାହାନ୍ତି? କୌଣସି ଦୁର୍ବଳ ମୁହୂର୍ତ୍ତରେ ମଣିଷ ନିଜ ଲୋକଙ୍କ ଉପସ୍ଥିତି କାମନା କରେ। କହୁଛନ୍ତି ମ୍ୟାଡାମ ମୁଁ ଆପଣଙ୍କର ନିଜର ଲୋକ ପର ନିଜର ଭାବନା ମଣିଷ ମନରେ ଥାଏ, ମଣିଷ ଯେତେବେଳେ ଯାହାକୁ ନିଜର ଭାବେ ସେହି ତା ନିଜ ଲୋକ। ଏ ଦିନ ଦୁଇଟା ଭିତରେ ଆପଣ ସହିତ ମୋର ସମ୍ପର୍କ, ମୁଁ ଆପଣଙ୍କ ନିଜ ଲୋକ ହେଲି କେମିତି ମ୍ୟାଡାମ? ଏଇଟା ଦିନ ଭିତରେ ତମ ନିଚ୍ଛକ ମଣିଷ ପଣିଆ ମତେ କିଣି ନେଇ? ନାଇଁ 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 ମ୍ୟାଡାମ, ଆପଣ କାହିଁ କେତେ ବଡ ଲୋକ ଘରର ଝିଅ? ହଁ ମୁଁ ବଡ ଲୋକ ଘରର ଝିଅ। ଆଜ୍ଞା ବଡ ଲୋକ ଘର ସବୁ ଥାଏ, ଅର୍ଥ ଐଶ୍ୱର୍ଯ୍ୟ ପ୍ରଭାବ ପ୍ରତିଷ୍ଠା ସବୁ କିଛି। ହେଲେ ମଣିଷ ପଣିଆ ତା ନଥାଏ, କାରଣ ମଣିଷ ପଣିଆଟା ବଜାର ବିକ୍ରିହୃତ ପଣ୍ୟ ବସ୍ତୁ ନୁହେଁ। ମଣିଷ ପଣିଆଟା ଗୋଟେ ସଚ୍ଚ ସରଳ ନିଚ୍ଛକ ମଣିଷ ପାଖରୁ ମିଳିଥାଏ। ସେ ମଣିଷ ଜଣକ ହଉଛ ତମେ। କଣ କହୁଛନ୍ତି ମ୍ୟାଡାମ, ପଇସା ନେଇ କାମରେ ସାହାଯ୍ୟ କରୁଥିବା ମୁଁ ତ ଗୋଟେ ଷ୍ଟେସନ କଲି ମ୍ୟାଡାମ। ପଇସା ନେଇ କାମ କରିବାର ଗୋଟେ ଆଗ୍ରହ ଦରକାର, ଆନ୍ତରିକତା ଦରକାର, ସେସବୁ ତମରି ପାଖରେ ଅଛି ମ୍ୟାଡାମ। ମତେ ଲାଗୁଛି ଆପଣଙ୍କ ଧର ମାତ୍ରା ବହୁତ ବଢିଗଲା ଆପଣ କାମ କଲେ ମ୍ୟାଡାମ। ଆପଣଙ୍କ ଘର ଫୋନ ନମ୍ବରଟା ମତେ ଦେଲେ ଦେଲେ ମ୍ୟାଡାମ, ମୁଁ ଆପଣଙ୍କ ଘର ଲୋକ ଯାଇ ଫୋନ କରିଦେଇକି ଆସେ। ଦେଲେ ମ୍ୟାଡାମ ଦିଅ ସତ କଥା କହିଦେବୁ ବୋଲି ମୁଁ ଘର ଛାଡି ଚାଲି ଆସିଛି। ରିସର୍ଚ୍ଚ ତମ କଥା କହିବା ଗୋଟେ ବାହାନ, ତାହେଲେ ତୁ ହଜାର ଲୋକ ହଜାର କହିବୁ। ମ୍ୟାଡାମ ମ୍ୟାଡାମ ଏ ଛୋଟ ମୁହଁରେ ଗୋଟେ ବଡ କଥା କହିବାକୁ ଦେଉଛି, ଆପଣ କୌଣସି ବିଷୟ ଚିନ୍ତା ନକରି ଚୁପଚାପ ନିଜ ଘରକୁ ପଳେଇ ଯାଆନ୍ତୁ। ଏ ଦୁନିଆରେ କୌଣସି ବାପା ମା ସେମାନଙ୍କ ପିଲାମାନଙ୍କର କେବେ ଅମଙ୍ଗଳ ଚିନ୍ତା କରିପାରିବେନି। ବାପା? ନାଇଁ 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 ନାଇଁ। କିଏ କାହାର ବାପା? ନାଇଁ ଆଜ୍ଞା, ମୋ ବାପା ତ ମୋ ସାବତ ମା ପ୍ରେମର ଅନ୍ଧ ହୋଇ ତାର କିତ ଦାସ ଆଜି। ନାଇଁ ନାଇଁ ନାଇଁ, ତାର କଥାରେ ଉପବାସ ହଉଛି। ନାଇଁ ଆଜ୍ଞା, ମୋ ସାବତ ମା ଚାହେଁ ଯେକୌଣସି ଗୋଟେ ଅପଦାତା ତର ମତେ ଟେକି ଦେଇ ମୋ ବାପାଙ୍କର ସବୁ ସମ୍ପତ୍ତିର ମାଲିକାଣୀ ହବ। ଆପଣ ଏମିତି କଣ କହୁଛନ୍ତି ମ୍ୟାଡାମ? ଅନ୍ୟାୟର ନିଆଁ ଭିତରେ ମୁଁ ଜଳୁଛି ଜଗନ୍ନାଥ, ଅସହାୟତର ମହାସମୁଦ୍ର ମୋଟେ ଭଙ୍ଗା ନା ପରେ ଉବୁଟୁବୁ ହଉଛି। ମୋର ମରିଯିବା ଦରକାର ମ୍ୟାଡାମ, ମରିଯିବା ଦରକାର, ମୋର ମରିଯିବା ଦରକାର। ଧୈର୍ଯ୍ୟ ଧରନ୍ତୁ ମ୍ୟାଡାମ, ଧୈର୍ଯ୍ୟ ଧରନ୍ତୁ ଆପଣ, ଧୈର୍ଯ୍ୟ ଧରନ୍ତୁ ଆପଣ। ଧୈର୍ଯ୍ୟ ଧରିବି କାହିଁକି? ଧୈର୍ଯ୍ୟ ଧରିବି କଣ ପାଇଁ? ଧୈର୍ଯ୍ୟ ଧରିବି ଆଉ କେମିତି ଧୈର୍ଯ୍ୟ ଧରିବି? ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡିବ ମ୍ୟାଡାମ, ସାହସର ସେ ପରିସ୍ଥିତିର ମୁକାବିଲା କରିବାକୁ ପଡିବ। ମୁଁ ଆପଣଙ୍କ ପାଖରେ ଅଛି ମ୍ୟାଡାମ, ଆପଣ ଆଗକୁ ଦେଖନ୍ତୁ ମ୍ୟାଡାମ।
ମ୍ୟାଡାମ, ଗୋଟେ ଷ୍ଟେସନ ଖୋଲି ବୋଲି ମୋ କଥା ଉପରେ ବିଶ୍ୱାସ ହଉ ନା ଭରସା ପାଉନି? ନାଇଁ, ସେ କଥା ନୁହେଁ। ତାହେଲେ କୋଉ କଥା ମ୍ୟାଡାମ? ତମେ ମତେ ବିବାହ କରିପାରିବ? ନାଇଁ ମ୍ୟାଡାମ। ଆପଣ ଏତେ ବଡ଼ କଥା କେମିତି କହିପାରୁଛନ୍ତି ମ୍ୟାଡାମ? ନାଇଁ ମ୍ୟାଡାମ, ଗୋଟେ ଅସହାୟ ତମ ସ୍ତ୍ରୀ ଉପରେ ଏତିକି ଯୋଗ୍ୟତା ନାହିଁ? ସେ କଥା ନୁହଁ ମ୍ୟାଡାମ, ଆପଣଙ୍କର ସମୟ ହେଲା ଭଳି ଯୋଗ୍ୟତା ମୋ ପାଖରେ ନାହିଁ। କାହିଁକି? ଗୋଟେ ଷ୍ଟେସନରେ ମୁଁ ହଉଛି କୁଲି, ମୁଁ ଅନ୍ୟର ବୋଝ ଉଠାଇଲେ ପେଟ ପୋଷିବି? ଏ ଦୁନିଆ ତ ଗୋଟେ ଷ୍ଟେସନ, ଏଠି ସମସ୍ତେ ସମସ୍ତଙ୍କ ବୋଝ ବୁହନ୍ତି, ଏଠି ସମସ୍ତେ ଗୋଟେ ଗୋଟେ କୁଲି। ଯେକୌଣସି ଗୋଟେ ପାଠ ପଢ଼ୁଆ ଅପଦାର୍ଥ ମଣିଷର ସ୍ତ୍ରୀ ହବା ଅପେକ୍ଷା ତମ ଭଳି ଜଣେ ମଣିଷ ପଣିଆ ଥିବା ଷ୍ଟେସନ କୁଲିର ସ୍ତ୍ରୀ ହବାରେ ଯଥେଷ୍ଟ ଗୌରବ ଅଛି। ଯେକୌଣସି ଗୋଟେ ସଭ୍ୟ ଶିକ୍ଷିତ ମଣିଷ ଅପେକ୍ଷା ତମ ସ୍ଥାନ ଯଥେଷ୍ଟ ଉର୍ଦ୍ଧ୍ୱରେ। କୁହ, ମତେ ତମ ସ୍ତ୍ରୀ ହବାରେ ଏତିକି ସୌଭାଗ୍ୟ ଦେଇପାରିବ? ଆପଣ ସେ କଥା କହନ୍ତୁନି ମ୍ୟାଡାମ, ଏ ଜନ୍ମରେ ଏଇଟା ସମ୍ଭବ ନୁହଁ ମ୍ୟାଡାମ, ଏଇଟା ଏଇ ଜନ୍ମରେ ସମ୍ଭବ ନୁହଁ। ନାଇଁ ମ୍ୟାଡାମ, ନାଇଁ ନାଇଁ ମ୍ୟାଡାମ, ତମେ ଭଲ ଭାବରେ ଭାବି ଦେଖ ଜଗନ୍ନାଥ। ନାଇଁ ମ୍ୟାଡାମ, ଗୋଟେ ଅସହାୟ ଝିଅର ଜୀବନ ତମର ଉପରେ ନିର୍ଭର କରୁଛି, ତମେ ଚାହିଁଲେ ମୁଁ ବଞ୍ଚିବି। ଆପଣଙ୍କ ମୋ ସମରିଆ ଶବ୍ଦ ଆମେ ଶୁଣିପାରିବିନି ଆଜ୍ଞା, ମୁଁ ଆପଣଙ୍କ ମୋ ସମରିଆ ଶବ୍ଦ ଶୁଣିପାରିବିନି। ତାହେଲେ ଚାଲ ଗୋଟେ ମନ୍ଦିରକୁ ଯିବା, ଦେବତାଙ୍କୁ ସାକ୍ଷୀ ରଖି ତମେ ମୋ ମଥାରେ ସିନ୍ଦୁର ଦବ, ମତେ ତମ ସ୍ତ୍ରୀ ବୋଲି ସ୍ୱୀକାର କରିବ। ବାଜା ବାଜିବା ଦରକାର ନାହିଁ, ଦରକାର ନାହିଁ ବ୍ରାହ୍ମଣର ମନ୍ତ୍ର। ଦେବତାଙ୍କ ସାମ୍ନାରେ ତମେ, ମୁଁ ଆଉ ତୋ ପାଇଁ ସିନ୍ଦୁର। ବାପା, ତମେ ତ ବହୁତ ବଢିଆ ନାଚୁଛ। ନାଚିବିନି? ଅନେକ ଦୁଃଖ ପରେ ଆଜି ସୁଖ ଆସିଛି, ଯେତେବେଳେ ଆଜି ଖୁସି ହେବିନି ତ ଆଉ କୋଉ ଦିନ ହେବି? ହଉ ହେଲା ହେଲା, ଏଇ ଖୁସି ଆସ, କଞ୍ଜା ଖାଇଦବ, ସକାଳୁ କିଛି ଖାଇନ, ନଖାଲେ ଦିଅଟା ଖରାପ ହେଇଯିବନି। ଆରେ ମୋ ଖାଇବା କଥା ଚିନ୍ତା ନକରି ଯା, ନୂଆ ଭାଉଜ ଦୁଇ ଜଣ ଖାଇବାକୁ ଦେବ। ବୋ ପରା ଗଲା ସେମାନଙ୍କ କଥା ବୁଝିବା ପାଇଁ, ତମେ ଚାଲ କଣ ଖାଇଦବ। ହଉ ତୁ ଯା, ମୁଁ ଯାଉଛି, ଯା ଶୀଘ୍ର ଆସିବ, ଡେରି କରିବନି। ଏ ସନାକୁଲି ଘରେ ଏତେ ଲୋକ ଖାଇ ଖୁସି ହଉଛନ୍ତି, ସେଇ କଣ ମୋ ଖାଇବା ହେଲାନି? ଏ ଝିଅଟା କଣ ବୁଝୁଛି, ସବୁବେଳେ ଖାଇବ ତାଲ ମୋ ସାଙ୍ଗରେ ଲଗେଇଛି। ଖାଇବାଟା ହେଲା ଭଳିଆ ହେଇଥିଲା ସମୁଦି, ସାକ୍ଷାତ ଅମୃତ ମଳୟିତା। ସମୁଦି, ଜୀବନରେ ବହୁତ ଭୋଜି ଖାଇଛି, ହେଲେ ଏମିତିକା ଭୋଜି ମୁଁ କେବେ ଖାଇନଥିଲି। ବଡ଼ ପୁରୁଷ କଣ ମିଛ କହିଛନ୍ତି, ମନ ଘେନି ଫଳ। ସମୁଦି, ଆପଣ ସତରେ କଥାଟା କହୁଛନ୍ତି ନା ମୋ ମନ ରଖିବା ପାଇଁ କହୁଛନ୍ତି? ଏ ସୁଢ ଅସନ୍ଧ କେବେ ମିଛ କହେନି ସମୁନି, ଯାହା କହିବ ମୁହଁ ମୁହଁ କହିଦେଇଯିବ। ଯେ କୁଲି ଘରକୁ ଭଉଣୀ ଆସିଛନ୍ତି ବୋଲି ସାର୍ ସିନା ଅଭିମାନ କରି ଆସିଲେନି, ନହେଲେ କୁଣିଆକୁ କେମିତି ଆଦର କରାଯାଏ? ସାର୍ ଆସିଥିଲେ ସାକ୍ଷାତରେ ଦେଖିଥାନ୍ତେ। ହଉ ତମେ ବ୍ୟସ୍ତ ହଉନି ସମୁନି, ମୁଁ ସାର୍ଙ୍କୁ ବୁଝେଇ ସୁଝେଇ ଦିନେଠୁ ବୁଲେଇ ନେବି। ନା ସୀତା, ସୀତା ମୋ ଭାଗ୍ୟ ସମୁନି। ହଉ ସମୁନି, ମୁଁ ଏଥର ବାହାରିଲି। ଇଏ କଣ ଗୋଟାଏ କଥା, ଏତେ ରାତିରେ ଘରୁ ଗୋଡ଼ କାଢ଼ି ଚାଲିଯିବାଟା କଣ ଠିକ ହେବ? ରାତି ଗୋଟେ ଆମ ପାଇଁ କଣିକ ସମୁନି, ଆମେ ପରା ରାତି ଚର ପ୍ରାଣୀ, ତା ଛଡ଼ା ଚାରିଚକିଆ ପାଖରେ ଅଛି ମାନେ, ଆଉ ଭୟ କଣ? ଛୁରୀ କିନା ବାହାରିବୁ, ଭୁସି କିନା ପହଞ୍ଚିବୁ? ହଉ ଆପଣ ଏଇ ଠିଆ ହେଇଥାନ୍ତୁ, ମୁଁ ଯାଉଛି ବୋହୁମାଙ୍କୁ ଡାକିଦେବି। ହଁ ହଁ ହଁ, ଯା ଯା ଯା, ଡାକିଦେବ।
ଚକା ସିଆଣିଆ ଅଛି, ଦୁଇଟା ଭେଣ୍ଡିଆ ପୁଅକୁ ଉତାରିକି ଛାଡ଼ି ଦେଇଛି, ପୁଅ ଦୁଇଟା ତ ଖାଲି ରୋହି ଭାକୁଡ଼ ଘରକୁ ସାରି ଆଣୁଛନ୍ତି। ଭାଇ କହିଦେବେ ଭଉଣୀକି ଯଦି ପ୍ରକୃତରେ ଭଲ ପାଉଥିବେ ସବୁ ମାନ ଅପମାନକୁ ବୋଲି ମତେ ଦେଖା କରିବାକୁ ଆସିବେ। ଅନ୍ତଳା ବସ୍ତିର ପୁଲି ଘରକୁ ଶକ୍ତି ପ୍ରସାଦ ଭଳିଆ ଲୋକ, ଏଇଟା ମୋ ଶାଶୁଘର। ନିଶ୍ଚୟ ନିଶ୍ଚୟ ନୁହ, ଆଉ କଣ ଶାଶୁଘର ସ୍ୱର୍ଗ ସମାନ, ଏଇ ତ ଖାଲି ଦେବାଦେବୀରା ବାଜିଆ ପିଟା ହଉଛନ୍ତି। ଆଜ୍ଞା ତମ ସ୍ୱାମୀ ଦେବତା ଆସିଲେଣି, ଯେଉଁ ବୁଢ଼ାବୁଢ଼ି କରିବାକୁ ଯିବ। ଆଜ୍ଞା ଛକର ଓହ୍ଲେଇକି ଖାଲି ସନ୍ଧ ପାଉ ବୋଲି ପଚାରିଦେବା, ଆଉ କିଛି ଦରକାର ନାହିଁ। ଆଉ ମୁଁ ତାହେଲେ ଏଥର ଆସୁଛି। ଆଜ୍ଞା ଜୟ ପୁଅ, ତମ ଶ୍ୱଶୁରଘର ଦାୟିତ୍ୱ ତ ସବୁ ମୋ ଉପରେ ରହିଲା। ହଁ ମୁଁ ଜାଣି, ମୁଁ ତ ସବୁବେଳେ ଯିବା ଆସିବା କରିବି, ତମର ଯେତେବେଳେ ଯାହା ଦରକାର ମତେ କହିବ। ହଉ ନମସ୍କାର ମାଷ୍ଟର ମା। ହଁ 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 ନମସ୍କାର ବାପା, ଫୋନ କରିବାକୁ ଭୁଲିବନି। ଆଜ୍ଞା ହଉ ହଉ ଆସୁଛି, ଗାଡି ଷ୍ଟାର୍ଟ କର, ଆସୁଛି ବାପା। ଆଜି ଆମର ଚତୁର୍ଥୀ ରାତି, ମୁଁ ବିଶ୍ୱାସ କରିପାରୁ ନାହିଁ ତମେ ମୋ ପାଖରେ ଅଛ, ସାମ୍ନାରେ ଦେଖିବି ଅବିଶ୍ୱାସ କରି ହଉନି, ସ୍ୱପ୍ନ ବାସ୍ତବ ସବୁ ଏକାଠି ହେଇଯାଇଛି। ଆକାଶରେ ସୂର୍ଯ୍ୟ ହେଲେ ଆଉ କଣ ଅନ୍ଧାର ରହିବ, ଖୁସିର ମୃଜ ଜହ୍ନ ହେଲେ ପରି ଚାରିଆଡେ ବିଚାଡି ହେଇଯିବ। ସତରେ ସତ୍ୟ ତମ ମୁହଁରେ ଶବ୍ଦ ଗୁଡାକ ଶୁଣି ବହୁତ ସୁନ୍ଦର ଲାଗୁଛି। ଜହ୍ନକୁ ଦେଖୁ ଦେଖୁ ପରା କହି ଉଠରେ କବିତା ଲେଖି ହୁଏ, ତମେ ଯେତେବେଳେ ଜହ୍ନ ହେଇ ମୋ ପାଖକୁ ଆସିଛ କବିତା ତ ଝରିବ ହିଁ ଝରିବ। ମ୍ୟାଡମ ମୁଁ ଚିନ୍ତା ବି କରିପାରୁନି, ମୋ ଭଳି ଜଣେ ମୂର୍ଖ ଷ୍ଟେସନ କୁ ଜୀବନରେ ତମ ଭଳି ଝିଅ ଶିକ୍ଷିତ ଯିଏ ଆସିଲା କେମିତି। ଆକୁ ସଂଯୋଗ ବୋଲି କୁହାଯାଇପାରେ? ହଁ ହଁ ମ୍ୟାଡାମ ସେଇଆ ନୁହଁ, ଆଉ କଣ ଯୋଗ ମତେ ଖୁବ ନିଦ ଲାଗିଲା, ଶୋଇ ପଡିବ, ଭାରି ଟାୟାର୍ଡ ଲାଗୁଛି, ଗୋଡ଼ ଦିଟା ବି ବିନ୍ଧୁ, ଜ୍ୱର ହେଇଥିଲା ତ, ଆଉ ଦୁର୍ବଳକୁ ସବୁ ବିନ୍ଧିବ ପରା, ଗୋଡ଼ ଦିଟା ଟିକେ ଚିପି ଦବ। ମତେ କହିଲ ତମ ଛଡା ଘର ଭିତରେ କିଏ ଅଛି, ଦିଅ ଗୋଡ଼ ଦିଟା ଟିକେ ଚିପି ଦିଅ। ସତରେ ନା ଗେଲେରେ? ଓହୋ ଗୋଡ଼ ଦିଟା ଚିପ୍ତ ଚିପ୍ତ ନ ଚୁପଚାପ ଟୁଚାଓ। ଆରେ ନା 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 ନା, ମୁଁ ସାଙ୍ଗେ ସାଙ୍ଗେ ଚିପି ଦଉଛି। ତମେ ବାହାରେ ଶୋଇବାଟା ଅସୁନ୍ଦର ହବ। ଆଉ କଣ ତକିଆ ବେଶୀ ନେଇ ତମେ ତଳେ ଶୋଇବ ମୁଁ ଖଟ ପରେ ଶୋଇବି, ନା ତମେ ଖଟ ପରେ ଶୋଇବ ମୁଁ ତଳେ ଶୋଇବି। ମାନେ ଓଡ଼ିଆ କହୁଛି ପରା, ବୁଝିପାରୁନ, ତମେ ଖଟ ପରିଶ୍ରମ ମୁଁ ତଳେ ଶୋଇବି, ନା ମୋ ଖଟ ପରିଶ୍ରମ ତମେ ତଳେ ଶୋଇବ। ଚଉଠି ରାତିରେ ବାସର ଘରେ ସ୍ୱାମୀ ସ୍ତ୍ରୀ ଦି ଜଣ ପାଇଁ କଣ ଏଇ ବିଧାନ ରହିଛି? କଣ ବିଧାନ ଥାଏ ନଥାଏ ସେ କଥା ମୁଁ ଜାଣିନି, ଯାହା କହୁଛି ସେୟା କର। ଏଇ ତକିଆ ବେଡ଼ସିଟ୍ ରହିଲା, ତମେ ଶୋଇବ ମୁଁ ଶୋଉଛି, ବା ମ୍ୟାଡାମ ମୋ ଦେହ ଛିଣ୍ଡାକୁ ତମେ ସାହସ କଲ କେମିତି? ତମେ ଏମିତି କଣ କହୁଛ? ଆରେ ମୁଁ ତମର ସ୍ୱାମୀ, କଣ ହେଇଗଲା ସେଇଠୁ? ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ଦେହ ମନ ସବୁକିଛି ଏକାଠି ହେବା ପାଇଁ ବାସରାତ୍ର ସୃଷ୍ଟି, ଯଦି ବି ମୋ ତରଫରୁ କୌଣସି କଥା ଭୁଲ ହେଇଥାଏ ସେ ମନ କଥାକୁ ମନ ଭିତରେ ଚାପି ରଖି ଚାଲ,
ଆମେ ଦୁଇ ଜଣ ଏକାଠି ହେଇଯିବା ତାହେଲେ ଆମେ ଦୁଇ ଜଣ ଏକାଠି ହେଇଯିବା ନାଇଁ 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 ଠାକୁରଙ୍କୁ ଚାକିରିକେ ମୁଁ ତମକୁ ବାହାହେଇଛି ତମେ ସ୍ତ୍ରୀ ଛାଡ଼ିବାର ପ୍ରଶ୍ନ ଉଠୁନି ଛାଡ଼ିବାର ପ୍ରଶ୍ନ ତମେ ଗୋଟେ ପଶୁ ତମ ଦେହ ଦରକାର ପଶୁ ବୋଲି ନାରୀର ଦେହକୁ ଉପଭୋଗ କରିବା ଶିଖିଛ ତମକୁ ମଣିଷ ଭାବେ ମୁଁ ଭୁଲ କରିଥିଲି ତମେ ମଣିଷ ନୁହଁ ତମ ଗୋଟେ ଜାନୁଆର ଯୋଉଠି ରଥିଲେ ଏ ବର୍ଷର ଘର ଭିତରେ ଗୋଟେ ସ୍ତ୍ରୀ ତା ସ୍ୱାମୀ କେହି ଉପହାର ଦଉଛି ସ୍ୱାମୀ ହବାର ଯୋଗ୍ୟତା ତମର ଅଛି ସ୍ୱାମୀ ତ ଅର୍ଥ କୁ ତମେ ଜାଣ ଯୋଗ୍ୟତା ମୋ ନିକଟ ନାହିଁ ତାର ମୋତେ ବାହାର ଦରକାର ମୁଁ ତ ତମକୁ ବାହାବାକୁ ବାଧ୍ୟ କରୁନଥିଲି ତମେ କଣ ଭାବିଥିଲ ତମେ ବାଧ୍ୟ କରୁଥିଲେ ମୁଁ ତମକୁ ବାହାରି ପଠାନ୍ତି ମୁଁ ମୋ ଇଚ୍ଛାରେ ବାହା ହେଇଛି ଆମର ସବୁ ଇଚ୍ଛା ପୁରା କରିବୁ ତମେ ବାଧ୍ୟ ତମେ ଯୋଗୁ ତା ଇଚ୍ଛାର ମାଲିକ ତମର ସମୟ ହେଲା ଭଳି ଯୋଗ୍ୟତା ଯଦି ମୋ ନିକଟରେ ନାହିଁ ଏ ଘରର ବୋହୁ ହେଲା ଭଳି ଯୋଗ୍ୟତା ତମ ନିକଟରେ ନାହିଁ ତମେ ଆଜିରେ ଘର ଭିତରେ ସମସ୍ତେ ଜାଣିବା ଦରକାର ଯେ ତମର ଅସଲ ରୂପଟା କଣ ବାପା ମତେ ବଡ ବୋହୁ ରୂପେ ପାଇ ତମ ବାପାଙ୍କ ଗୋଡ ତଳେ ଲାଗୁନି ତମ ବୋହୁଙ୍କ ମନ ଆକାଶରେ ଉଡୁଛି ସେମାନେ ଯଦି ଏସବୁ କଥା ଜାଣିଯାଆନ୍ତି ତମ ବାପା ଧୈର୍ଯ୍ୟ ବଞ୍ଚି ପାରିବେ ତ ତମ ବୁଢ଼ୀ ମା କାଖୁ ଲୁହ ଶୁଖିବ ତ ମୋ ବାପା ବୋହୁଙ୍କର କିଛି ହେଇଗଲେ ବଞ୍ଚିପାରିବିନି ମାଡ ବଞ୍ଚିପାରିବିନି ମୁଁ ବଞ୍ଚିପାରିବିନି ମାଡ ତାହେଲେ ଯା ତକିଆ ଭ୍ୟାକ୍ସିନ ନେଇ ବାହାର ଶୋଇବ କିନ୍ତୁ ମନେ ରଖ ଜୀବନରେ ଏମିତି ଭୁଲ ଆଉ କେବେ ବି କରିବନି ଷ୍ଟେସନ ଭିତରେ ତମ ଜୀବନର ପ୍ରଥମ ବୋଝଟା ଉଠ ଉଠ ମୁଁ ଛୁଣ୍ଟି ପଡ଼ିଥିଲି ବାସ୍ତବିକ ମୋର ସେତିକିବେଳେ ବୁଝିବାର ଥିଲା ତମ ଭଳି ବଡ଼ ଲୋକ ଝିଅର ପ୍ରେମ ମୋ ପାଇଁ କେତେ ମହଙ୍ଗା ପଡ଼ିବ କଣ କହିବି ମ୍ୟାଡମ କଣ ବା କରିପାରିବି ମ୍ୟାଡମ ଭୁଲଟା କରିସାରି ଯେତେବେଳେ ଜୀବନ ସାରା ତ ତମ ସମ୍ପର୍କର ବୋଝକୁ ମୁଣ୍ଡରେ ମୁଣ୍ଡେ ଏମିତି ଛିଣ୍ଟିବାକୁ ପଡିବ ମାଡା କେସ୍ କହୁଛୁ ଗୋଟେ ଷ୍ଟେସନ ପରି ବୋଲି ଆରେ ମୁଁ ହଉ ତମ ବିଷାକ୍ତ ପ୍ରେମ ଷ୍ଟେସନରେ ଗୋଟେ ଅଭିଶପ୍ତ ଉଠାଅ
ଆଜ୍ଞା ମୋ ସ୍ୱାର୍ଥ ରାସ୍ତାରେ ଯିଏ କଣ୍ଟା ମୁଁ କାହାରିକୁ ଛାଡ଼ିବିନି, ଗୋଟି ଗୋଟି କରି ସମସ୍ତଙ୍କୁ ମର୍ଡର କରିବି, ମୁଁ ତମକୁ ମର୍ଡର କରିବି। ଆଜ୍ଞା କାହିଁକି ମୁଁ କଣ କରିଛି? କଣ କରୁଛ ଆଜ୍ଞା? ଏତେ ଲୋକ ଥାଉ ତମ ହୋଟେଲ ଝିଅ ଖସିଗଲେ କଣ କରୁଛ? କଣ କହୁଛ ତମମାନେ? ଏଇ କଥା ଆଜ୍ଞା, ମାଛି ପେଟରେ କେତେ ପୋକ ତାକୁ ମୁଁ କହିଦେବା ଲୋକ। ଆମ ହୋଟେଲରୁ ତିନିଟା ଝିଅ ଖସିଯିବା କଥା ମୁଁ ଜାଣିନି ବୋଲି ଆପଣ ଭାବୁଛନ୍ତି? ଜାଣିଛ ଜାଣିଛନ୍ତି କହୁଛ କଣ? ହଁ ଛତ୍ର କରିଦେଇଛ ଆଜ୍ଞା, ରାତି ସାରା ସହରଟାକୁ ପୁରା ଘାଣ୍ଟି ଦେଇଛି, ଗୋଟାକୁ ଧରି ଆଣି ବାନ୍ଧି ପକେଇଛି, ଆଉ ଦିଟା ମିଳିଯିବ ବୋଲି ଜାଣନ୍ତୁ। ଆଚ୍ଛା ଶୁଣ ଆଜ୍ଞା, କେହି ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି? ଏଇ ଝିଅଟା ପୋଲିସ ପର୍ଯ୍ୟନ୍ତ ଚାଲି ଯାଉଥିଲା ଆଜ୍ଞା। ଆଚ୍ଛା ମୁଁ ତାକୁ ଅଧା ବାଟରୁ ଛତ୍ର କରି ନେଇ ଆସିଛି। ବାପା ବିଟନ, ଯୋଉ ଝିଅଟା ପଳଉଥିଲା ତାକୁ ସାରଙ୍କ ପାଖକୁ ନେଇ ଆ। ମୁଁ ଏମିତି ଜାଗାକୁ ପଠେଇବି ଯୋଉଠି ତୁମ ନା ଆଇନ ନା କାନୁନ ନା ପୋଲିସ। ଠାକୁର ଘର ଦେବାଦେବୀ, ଆଉ ତମେ ଦି ଜଣ କହୁଛ ମୋ ଘରର ଲକ୍ଷ୍ମୀ ଠାକୁରାଣୀ। ତମେ ଦି ଜଣ ଆସିବା ପରେ ମୋ ଘରଟା ପୁରୀ ଯାଇଛି, ସତେ ଯେମିତି ନିଜେ ମା ଲକ୍ଷ୍ମୀ ସବୁ ଖୁସିକୁ ସାଙ୍ଗରେ ଧରି ଓହ୍ଲେଇ ପଡ଼ିଛନ୍ତି ଏ ଶ୍ରିୟା ଚାନ୍ଦାଳନର କୁଡ଼ିଆ ଭିତରେ। ଘରେ ବା ଏ ଘରେ ସବୁଦିନ ସନ୍ଧ୍ୟା ଆଳତି ହଉଥିଲା, ସନ୍ଧ୍ୟାବେଳେ ସନ୍ଧ୍ୟା ଦୀପ ଜଳୁଥିଲା, ହେଲେ ତମ ଦି ଜଣଙ୍କ ହାତର ସନ୍ଧ୍ୟା ଆଳତିଟା ଜଗନ୍ନାଥ ମନ୍ଦିରର ସନ୍ଧ୍ୟା ଆଳତି ପରି ଲାଗିଲା। ତୁଳସୀ ଚଉରାମୂଳେ ତମ ଦି ଜଣଙ୍କର ଦେଇଥିବା ଦୀପ ସତେ ଯେମିତି ମହାଦୀପ ପରି ଲାଗୁଛି। ଆମ ପାଇଁ ଘରକୁ ଯଦି ଖୁସି ଫେରି ଆସିଲା ସେଇଟା ହଉଛି ଆମ ପାଇଁ ଠାକୁରଙ୍କର ଆଶୀର୍ବାଦ। ଆପଣମାନେ ଆମେ କେତିକି ଆଶୀର୍ବାଦ କରନ୍ତୁ, ବହୁ ହିସାବରେ କର୍ତ୍ତବ୍ୟ ଏମିତି ଶକ୍ତି ମିଳୁ। ଆମେ କଣ ତମକୁ ଆଶୀର୍ବାଦ କରିବୁ ରେ ମା? ଏ ବୁଢା ବୁଢ଼ୀ ଦିଟାଙ୍କ ପାଇଁ ସା ଭରସା ହେଇ ତମେ ଦି ଜଣ ତ ଏ ଘରକୁ ଚାଲି ଆସିଛ। ଆରେ ମା, ଆମ ଦିନ ଖେଳ ହବ ଆଉ କେତେ ଦିନ, କେତେବେଳେ ଯେ ଜୀବନ ଦୀପଟା ଖସି ପଡିବ ସେ କଥା କିଏ କହିବ? ଆପଣ ଏମିତି କାହିଁ କହୁଛନ୍ତି? ଆମେ କଣ ଆପଣମାନଙ୍କୁ ଏତେ ସହଜରେ ଛାଡ଼ିଦବୁ? ଜମ ସାଙ୍ଗରେ ଲଢେଇ କରିବୁ ଆମ ବାପା ବୋଉଙ୍କ ପାଇଁ। ତମର ଏ କେଇ ପଦ କଥାରେ ମୋ ପେଟ ପୁରିଗଲା ରେ ମା, ଆଉ ଆମର କଣ ଦରକାର? ସବୁଦିନ ଯେତିକି ରୋଷେଇ କରୁଛ ଆର ସାର ଗୋଟେ ମିଲ୍ ରୋଷେଇ କମ କରିବ କି? ଗୋଟେ ମିଲ୍ କମ ହବ କାହିଁକି? କେମିତି ବୁଝିପାରୁନୁ ମୋ ବୋ ଏଇଟା କଣ ହଉଥିଲା? ତମର ପଦିଏ କଥା ତା ପେଟ ବୁଝାଉଛି, ପଦିଏ କାହିଁକି? ଚାରି ପାଞ୍ଚ ପଦ କଥା କହିଦବୁ ଯେ ତା ପେଟ ଅଧିକ କରି ପୁରିଯିବ, ଆଉ ଆମ ରୋଷେଇ କଥା କମ ହେଇଯିବ। ଶୁଣୁଛୁ ଶୁଣୁଛୁ ମା, ଏ ଚଣ୍ଡୀ କେମିତି ମତେ ଥଟ୍ଟା କରୁଛି ଶୁଣୁଛି? ଏତେ ବଡ ହେଲାରେ ତାର ସେ ପିଲାରେ ଆମ ଢଙ୍ଗ ଯାଉଛି ଏ ବ୍ରାହ୍ମ ଗେଲି ନରଙ୍ଗ। ଶୁଣ ଶୁଣ କଣ ଏ ସନ୍ଧ୍ୟାବେଳେ ତାର ସଜ ଭାଜି ହେଇ କୁଆଡ଼େ ବାହାରୁଛନ୍ତି? ଆରେ ବେଳ କାଳ ଚାହିଁଲାନି, ସନ୍ଧ୍ୟାବେଳେ ତା କୁଆଡ଼େ ବାହାରୁଛୁ? ଏ ମା, ସେ କଣ ଆମକୁ ମାନୁଛି? ତମେ ଦି ଜଣ ଆସିଲଣି, ତମେ ତାଙ୍କ ଥର ଆକଟ କର। ଆକଟ ନା ଆହୁରି କିଛି, ମୋ ଛୋଟ ପିଲାଟି କାହା ସାଙ୍ଗରେ ପଳେଇ ଯିବି, ଯଦି ବାଜିବି କଣ ଜଣେଇକି ଯିବି ବାରିପଟେ ଦଜା ଦିଏ ଏ ଚଣ୍ଡିକି ଆଉ ବିଶ୍ୱାସ ନାହିଁ, କୋଉଦିନେ ଘର ଛାଡ଼ି ଚାଲିଯିବ? ବିଶ୍ୱାସ ନାହିଁ ନା ରେ, ମୋ ବି ବିଶ୍ୱାସ ନାହିଁ, ତାପରେ କୋଉଦିନ ଚାଲିଯିବ ମଜା ବୁଝିଥିବ। ହଉ ତ ତମେ ଯୋଉ ସାକ୍ଷୀ ରହିବ ହେଲା, ଶୁଣ କୁଆଡେ ବାହାରିଲ? କଲେଜ ଯାଉଥିବ ହଉ ତ, ଆଜି ପୁରା ଆମ କଲେଜର ଫଙ୍କସନ ଅଛି, ମିନିଷ୍ଟର ପ୍ରୋଗ୍ରାମ, ମତେ ସେଥିରେ ପାର୍ଟିସିପେସନ କରିବାକୁ ପଡିବ, ମୋ ଡେରି ହେଲାଣି ମୁଁ ଚାଲିଲି। ହଉ ଶୁଣ, ଏଇ ଚେନ୍ ଦାନିଓ ପକେଇକି ଯିବ। ନାଇଁ ମା, ସଞ୍ଜ ବେଳେ ତାର ବେକରୁ ଚେନ୍ ଖୋଲି ସେ ଚଣ୍ଡିକି ଦେ ନା, ଗୋଟେ ହଜେଇ ଦେଇ ଆସିବ। ମୋ ବାବୁ ମତେ ଦଉଛନ୍ତି କାଇଁ ମୋଟେ ମୋଟେ ମୋ ଭାଉଜ ମାନଙ୍କର ହଜିବ, ତମେ କାଇଁ ମୁଣ୍ଡ ପୁରତ କହିଲ? ହଉ ଭାଉଜ ମୁଁ ଆସୁଛି, ବାଏ। ମେନ୍ ଜିନିଷ ନବା ପାଇଁ ଭୁଲି ଯାଇଛି, କଣ ହେଲା? ଯୋଉଟା ନ ନେଲେ ମୁଁ ଜିତି ପାରିବିନି। ଆସିବାକୁ
କରୁଥିଲି ମାନେ ଗୋଟେ ବେଳେ ଘରୁ ଫେରି ଖାଇବା କଥା ଘରକୁ ଫେରିଲାନି କି ଖାଇଲନି ସେଇଥିପାଇଁ ମୁଁ ପଚାରୁଥିଲି ଆରେ ନାଇଁ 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 ମୁଁ ବାହାରେ ଖାଇଦେଇକି ଆସିଛି ବାହାରେ ଖାଇଦେଇ ଆସିଛୁ କାଇଁ ତୋ ମୁହଁ ତ ଖାଇଲା ଭଳିଆ ଦେଖାଯାଉ କାଇଁ ଏ ଚକୁ ବାବା ତୁ ରାତି ମଧ୍ୟରେ ଆଇ ଘରକୁ ଫେରିଲେ ତୋ ମୁହଁ ତ ଜନଗଳି ଚମକୁଥାଏ ଆଜି ଏମିତି କେତେ ବୋଝ ଉଠେଇଛୁ କି ତୋ ମୁହଁ ଶୁଖି କଳାକାଠ ପଡିଯାଇଛି ଭାଇ ଆପଣ ଖାଇନାହାନ୍ତି ବୋଲି ଅପା ଦେଇଛି ଖାଇନାହାନ୍ତି ଆଗରୁ କଣ ହଉଥିଲା ସେଇଟା ଅଲଗା କଥା ଏବେ ତ ଆପଣଙ୍କୁ ଆଉ ଜଣେ ଅପେକ୍ଷା କରିଛନ୍ତି ଏମିତି କାମରେ ବ୍ୟସ୍ତ ରହିଲେ ଦେହ ଖରାପ ହବନି ଆପଣ ଆସନ୍ତୁ ମୁଁ ଖାଇବା ବାଡ଼ି ଦଉଛି ମା ତମେ ଚାଲ ମୁଁ ଯାଉଛି ସାଙ୍ଗେ ଯବୁ ଯା ମୋ ହାତ ଧୋଇ ଖାଇବୁ ଚାଲ ମତେ ଟିକେ ନାଲି ଚାଲ ସବୁବେଳେ ହସ ଖୁସିରେ ଜୀବନ ବିତାଉଥିବା ମଣିଷ ଦେଇ ଚୁପଚାପ କାହିଁକି ତମର ଅଭିନୟର ମତଲବଟା ମୁଁ ଜାଣିପାରେ କି ଅଭିନୟ କି ଅଭିନୟ ନିଜ ନ ଖାଇ ଉପବାସ ରହି ଘର ଭିତରେ ଏମିତି ଦେଖିବା ପଛରେ ତମର ଉଦ୍ଦେଶ୍ୟଟା ପୁଣି ଘର ଭିତରେ ସମସ୍ତଙ୍କ ଆଖି ସାମ୍ନାରେ ମତେ ଖରାପ ବୋଲି ପରିଚୟ ଦେବାର ମତଲବ ନା ନିଜକୁ ଗୋଟେ ଭଲ ବୋହୁ ବୋଲି ପରିଚୟ ଦେବାର ଚିହ୍ନିବାରେ ମୋର ବାକି ନାହିଁ ତ ମୋତେ ଆଡୁସାଡୁ କଥା କି ଆଉ ଥରେ ବୁଲିବାକୁ ଚେଷ୍ଟା କରିବ ଚିହ୍ନିବା ଚିହ୍ନିବା ଜାଣିବା ଜଣେଇବାର ଗୋଟେ କଥା ଭିତରେ ମତେ ଦେଖି ହଠାତ ଏମିତି ଚମକ ପଡିଲ ଯେ ନାଇଁ ହଠାତ ତମେ ଏଠି ମୁଁ ଭାବିପାରିଲିନି ଯେ ମତେ ନ ଜଣେଇ ରିସର୍ଚ୍ଚ କାମରେ ତମେ ଏଠିକି ଚାଲି ଆସିଲ ତମ ଅନୁପସ୍ଥିତିରେ ମନ ଭଲ ଲାଗିଲାନି ତମ ଡାଡିଙ୍କ ଠାରୁ ତମ ଠିକଣାଟା ଯୋଗାଡ଼ କରି ମୁଁ ଏଠିକି ଚାଲି ଆସିଛି ଆଉ ଧର୍ମନଗର ପରି ଏ ଛୋଟିଆ ଜାଗାରେ ସୋନାକୁଲି ଘରଟା ପାଇବାରେ ଆଦୌ ଅସୁବିଧା ହେଇଛି ସ୍ନେହା ଏତେ ଦିନ ପରେ ମୁଁ ତମ ପାଖକୁ ଆସିଛି ଅଥଚ ତମେ ମୁହଁ ବୁଲେଇ ଛିଡ଼ା ହେଇଛ ଯେ କଣ ମୋ ଉପରେ ଅଭିମାନ କରିଛ ତମେ କୋଉ ବିଷୟରେ ହାତରେ ଶଙ୍ଖା ମଥାରେ ସିନ୍ଦୁର ତମେ ତମେ କଣ ଏଥିରେ ଏସବୁ କିଛି ନୁହଁ କିଛି ନୁହଁ ଏସବୁ ତାହେଲେ ଏସବୁ କଣ କଣ ଏସବୁ ମୁଁ ଦେଖିବାକୁ ପାଉଛି ମାନେ ତମେ ଡରିଗଲ ନା ମାନେ ତମେ ଭାବିଲ ୟା ଭିତରେ ମୁଁ ଆଉ କାହାକୁ ବାହା ହେଇସାରିଥିବି ଏଇଆ ତ ସ୍ନେହା ସମ୍ବି ଏ କଥା କଣ କେବେ ସମ୍ଭବ ସ୍ନେହା କଣ ସମ୍ବିତର ପ୍ରେମ କେବେ ଭୁଲି ଯାଇପାରେ ସମ୍ବିତ ତା ଛାତିର କଲିଜା ତା ହୃଦୟର ସ୍ପନ୍ଦନ ଦରକାର ପଡ଼ିଲେ ସମ୍ବିତର ପ୍ରେମ ପାଇଁ ସମ୍ବିତର ଜୀବନ ପାଇଁ ସ୍ନେହା ତା ନିଜକୁ ତିଳ ତିଳ କରି ଜାଳିଦବ ଜାଳିଦବ ସେ ନିଜକୁ କିନ୍ତୁ ଏସବୁ ଯାହା ମୁଁ ଦେଖୁଛି ଏସବୁ କଣ ଗୋଟେ ବିବାହିତ ନାରୀର ପରିଚୟ ନୁହେଁ ସବୁ ଆଖି ଦେଖା କଥା କେବେ ସତ ହୁଏନି ସମ୍ବି ମାନେ ତମକୁ ସଜାଇ ଦେବା ପାଇଁ ମୁଁ ଏ ଦେଶରେ ସଜାଇ ତମକୁ ଅପେକ୍ଷା କରିଥିଲି ଏ ଶଙ୍ଖା ତମ ପାଇଁ ଏ ସିନ୍ଦୁର ବି ତମ ପାଇଁ ଆଚ୍ଛା ସ୍ନେହା ତମେ କେମିତି ଜାଣିଲ ମୁଁ ଆଜି ଏଠିକି ଆସୁଛି ବୋଲି ଡାଡି ଡାଡି ମତେ ଟେଲିଫୋନ୍ କରି ସବୁ କଥା ଜଣେଇ ଦେଇଛନ୍ତି ଓ ସ୍ନେହା ଆରେ ମୁଁ ତ ପୁରା ଡରି ଯାଇଥିଲି ତମେ ବୁଝିପାରିବନି ସ୍ନେହା ତମକୁ ଏ ଦେଶରେ ଦେଖିଲା ପରେ ନା ମୁଁ ତ ଭାବିଲି ମୋ ଉପରେ ତମର ଏତିକି ବିଶ୍ୱାସ ନାହିଁ ଅଛି ବିଶ୍ୱାସ ଅଛି ବୋଲି ତ ଡାକ୍ତରଖାନାରେ ରୋଗୀମାନଙ୍କୁ ପଛରେ ପକାଇ ଦେଇ ମୁଁ ତମ ପାଖକୁ ଏତେ ବାଟ ଭାଙ୍ଗି ଆସିଛି ଟ୍ରେନ୍ ଆକ୍ସିଡେଣ୍ଟରେ ଦିନେ ସମସ୍ତେ ମରିଗଲା ପରେ ତମ ଛଡ଼ା ମୋର ଆଉ କିଏ ଅଛି ଏତେ ବଡ଼ ପୃଥିବୀରେ ତମେ ହିଁ ତମର ମନ ହୃଦୟ ପ୍ରେମ ଜୀବନ ସବୁକିଛି ସ୍ନେହା ତମର ଟ୍ରେନ୍ଟା ନେଇଯାଉଛି ତମେ ଫେରିଯିବ ନିଶ୍ଚୟ ଏଇ ସାଙ୍ଗେ ସାଙ୍ଗେ ଫେରିଯିବି ଖାଲି ଟିକେ ତମକୁ ଦେଖା କରିବାକୁ ଆସିଥିଲି ଆସୁଛି ବାଏ ବାଏ ମୁଁ ତାଙ୍କ ସହିତ ପରିଚୟ କରିବାକୁ ଭୁଲି ଯାଇଥିଲି ଏ ଯୋଗୁ
ଜଗନ୍ନାଥ ଷ୍ଟେସନରେ କୁଲି କାମ କରନ୍ତି, ତାଙ୍କରି କୁଲି ବସ୍ତୁ ପରେ ମୁଁ ରିସର୍ଚ୍ଚ କରୁଛି, ସେ ବି ମୋତେ ରିସର୍ଚ୍ଚ କରି ହେଲ୍ପ କରୁଛନ୍ତି। ଆଚ୍ଛା ଯା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ମୋ ସ୍ନେହ ପାଇଁ। ସୁମ୍ବିର ତମର ପୁରା ଟ୍ରେନ୍ ଟାଇମ୍ ହେଇଯାଉଛି, ଏ ଟ୍ରେନ୍କୁ ଛାଡ଼ିଦେଲେ ଫେରିଯିବାକୁ ଟ୍ରେନ୍ ନାହିଁ ଯେ। ରାଇଟ୍ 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 ଆସୁଛି, ବାଏ। ଏଇଟା ହଉଛି ତମର ଅସଲ ପରିଚୟ ନା? ଏଇଟା ମୋ ପର୍ସନାଲ ମ୍ୟାଟର, ବ୍ୟକ୍ତିଗତ କଥା। ଘର ଭିତରେ ବୋହୁ ହବାଟା ତମର ବ୍ୟକ୍ତିଗତ କଥା ନୁହଁ, କାହାର ସ୍ତ୍ରୀ ହବାଟା ତମର ବ୍ୟକ୍ତିଗତ କଥା ନୁହଁ। ମତେ ବାହା ହେଇଛ ବୋ ସ୍ତ୍ରୀ, ତମେ ବୋ ସ୍ତ୍ରୀ ହେଇ ମୋ ଆଖି ସାମ୍ନାରେ ଆଉ ଜଣେ ପୁରୁଷର ଛାତି ଉପରେ ମୁଣ୍ଡ ରଖି ତମ କରିବ, ଏକଥା ପୁରୁଷ ହଇବ ବରଦାସ୍ତ କରିପାରିବିନି। କଣ କରିବ ତମର? ତମ ଅସଲ ମୁଖାଟା କରିଦେବି, ଚିତ୍କାର କରି କହିବି ତମେ ହଉଛ ଜଣେ ଡାହାଣୀ, ଯେଉଁ ଘର ଭିତରେ ତମ ପାଦ ପଡିବ ସେ ଘର ଭିତରେ ଲକ୍ଷ୍ମୀ ଛାଡ଼ିଯିବେ। ଏସବୁ କଥା ଜାଣିବା ସରିବା ପରେ ତମ ବୁଢା ବାପା ମରିଯିବେ, ତମ ବୁଢି ମା କାଠି ଲୁହ ଶୁଖିବନି, ତମର ହସ ଖୁସିର ପରିବାର ଶୂନ୍ୟରେ ମିଳିଯିବ। ମରିଯାଉ ବୁଢା ବାପାଟା, କାନ୍ଦି କାନ୍ଦି ଫୁଟିଯାଉ ମୋ ମାର ଅଖି, ତଥାପି ତଥାପି ତମର ଇଏ ମାୟାବିନି ରୂପଟାକୁ ମୁଁ ଆଜି କରିଦେବି, ସାଙ୍ଗେ ସାଙ୍ଗେ କରିଦେବି। ବାପା ତମ ଘଟକୁ ପଡ଼ୁଛି, ତମ ଭଳି ଗୋଟେ ନାରୀ ପୁଣି ଦୟା ଦେଖିବି, ମୁଁ ଦୟା ଦେଖେଇବି ତମକୁ, ତମ ଭଳି ଗୋଟେ ନାରୀ ପୁଣି ଦୟା ଦେଖେଇବି, ଦୟା ଦେଖେ ତମକୁ ଦୟା। ମୁଁ ଗୋଟେ ଅଭାଗିନୀ ଯୋଗୁ ବିପଦର ଖଣ୍ଡା ମୋ ମୁଣ୍ଡ ଉପରେ ଝୁଲୁଛି, ଆଜି ପର୍ଯ୍ୟନ୍ତ ମୁଁ ତମ ସହିତ ଅଭିନୟ କରୁଥିଲି, ନିଜ ସ୍ତ୍ରୀର ଅଭିନୟ, ନିଜ ବୋହୁର ଅଭିନୟ, ସେ ମିଛ ଅଭିନୟ ମୋ ଜୀବନକୁ ଆଜି ନକ ଭିତରୁ ଖୋଲି ଦେଇଛି ମ୍ୟାଡମ, ମୋ ଜୀବନର ସୁଖ ଶାନ୍ତି ସବୁକିଛି ଆଜି ମାଟିରେ ମିଶେଇ ଦେଇଛି। କାହିଁକି ମୁଁ ସେଠି ଛଳନା, ଆଉ ଗୋଟେ ଷ୍ଟେସନ ପୁଲିସ ସହିତ କାହିଁକି ଏଠି ଛଳନା ମ୍ୟାଡମ, କଣ ପାଇଁ ମୋ ସେଠି ଛଳନା? ମୋ ଜାତକ ଦେଖି ଜ୍ୟୋତିଷ କହିଲେ ତୁ ପ୍ରଥମେ ଯାହାକୁ ବିବାହ କରିମି ସେ 4 ମାସ ଭିତରେ ମରିଯିବ। ମୁଁ ସମ୍ବିତକୁ ବହୁତ ଭଲ ପାଏ, ମତେ ଛାଡ଼ିଦେଲେ ଏତେ ବଡ଼ ଦୁନିଆରେ ସମ୍ବିତ କରାଉ କେହି ନାହାନ୍ତି, ଟ୍ରେନ୍ ଦୁର୍ଘଟଣାରେ ସମସ୍ତେ ମରିଯାଇଛନ୍ତି, ମତେ ବିବାହ କରି ସେ ମରିଯାଆନ୍ତୁ, ଏକଥା ଏକଥା ମୁଁ ଚାହିଁଲିନି। ସେଇଥିପାଇଁ କାହାକୁ କିଛି ନ ଜଣେଇ ଛଳନା କରି 4 ମାସ ପାଇଁ ତୁମକୁ ବାହା ହେଇଛି। 4 ମାସ ଭିତରେ ମୁଁ ମରିଗଲେ ତମେ ଏଠୁ ଯାଇ ସମ୍ବିତ କି ବାହା ହେଇ ତା ସହିତ ସୁଖର ସଂସାର କରିବ। ମୋର କଣ ମନ ନାହିଁ ମ୍ୟାଡମ, ସ୍ୱପ୍ନ ନେଇ ବଞ୍ଚିବାର ଇଚ୍ଛା ଏ କୁଲିଟା ନିକଟରେ ନାହିଁ ମ୍ୟାଡମ। ବା ମ୍ୟାଡମ ବାଡମ, ତମେ ଜଣେ ଦେବତା ଭଳି ମଣିଷ, ମୁଁ ସ୍ୱାର୍ଥପର, ସମ୍ବିତଙ୍କ ଜୀବନକୁ ବଞ୍ଚାଇବାକୁ ଯାଇ ତମ ଜୀବନକୁ ମୁଁ ମରଣ ମୁହଁକୁ ଠେଲି ଦେଇଛି, ମତେ କ୍ଷମା କରିଦେବ ଜଗନ୍ନାଥ, ତମତେ କ୍ଷମା କରିଦେବ, କ୍ଷମା କରିଦେବ ମତେ। ଅଜବ ସିନ୍ଦୁର, ଅଜବ ସିନ୍ଦୁର। ଆରେ ଶୁଣିଥିଲି ଶୁଣିଥିଲି ସ୍ତ୍ରୀମାନେ ସ୍ୱାମୀମାନଙ୍କ ଉପରେ ସିନ୍ଦୁର ପିନ୍ଧନ୍ତି ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରିବା ପାଇଁ, ହେଲେ ଆଜି ଗୋଟେ ସ୍ତ୍ରୀ ତା ସ୍ୱାମୀ ହାତରୁ ସିନ୍ଦୁର ପିନ୍ଧିଛି ତା ସ୍ୱାମୀ କି ମାରିଦବା ପାଇଁ। ଅଜବ ସିନ୍ଦୁର, କଣ କରିବି ମୁଁ, କଣ କରିବି, ଗୋଟେ ପଟେ ମୋ ଭଲ ପାଉଥିବା ସମ୍ବିତର ଜୀବନ, ଅନ୍ୟପଟେ ଗୋଟେ ଦେବତା ଭଳି ମଣିଷ
ଗୋଟେ ପଟରେ ମୋ ସ୍ୱାର୍ଥ ପ୍ରେମ ଭଲ ପାଇବା, ଅନ୍ୟପଟେ ଗୋଟେ ନିଚଳ ମଣିଷ କାହାକୁ ମୁଁ ବଞ୍ଚେଇବି, କାହାକୁ ମୁଁ ମରିବି, କଣ କରିବି ମୁଁ କଣ କରିବି? ରୂପାଲ ସିନ୍ଦୁର ଯଦି ତମକୁ ଜୀବନ ସାରା ଶାନ୍ତି ଦେଇପାରିବ, ରୂପାଲ ସିନ୍ଦୁର ଯଦି ମତେ 4 ମାସ ବଞ୍ଚେଇ ପାରିବ, ତାହେଲେ ଦିଅ ମାଡ, ମୋ ହାତରେ ଅଞ୍ଜୁଳେ ସିନ୍ଦୁର ପଡ଼ିଦିଅ, ସିନ୍ଦୁର ଅଞ୍ଜୁଳାକୁ ତମ ମଥାରେ ପଡ଼ିଦେଇ 4 ମାସର ଆୟୁଷକୁ ମୁଁ 4 ଦିନେ ସାରିଦେବି। ସମ୍ବିତ କି କହିବା ପାଇଁ ତମକୁ ଆଉ 4 ମାସ ଅପେକ୍ଷା କରିବାକୁ ପଡ଼ିବନି ମାଡ, ଆଉ 4 ମାସ ଅପେକ୍ଷା କରିବାକୁ ପଡ଼ିବନି। ଦିଅ ମୋ ହାତରେ ଅଞ୍ଜଳି ସିନ୍ଦୁର, ଅଞ୍ଜଳି ସିନ୍ଦୁର ମୋ ହାତରେ ଦିଅ ମାଡ, ଅଞ୍ଜଳି ସିନ୍ଦୁର ମୋ ହାତରେ ଦିଅ ମ୍ୟାଡମ। ତମେ ସିନ୍ଦୁର ପିନ୍ଧି ସାରିଛ ମାଡ, ତମେ ବଢ଼ିଗଲେ ମୁଁ କଣ ବଞ୍ଚି ପାରିବି ମାଡ, ବଞ୍ଚି ପାରିବି ମୁଁ? ତମେ ବଞ୍ଚିବା ଯୋଗୁ ତମର ବଞ୍ଚିବା ଦରକାର। ଯାହେଲେ ତମତେ ବିବାହ କରିଛ, ଯଦି ବି ତମ ଦୋଷର କଥା ସତ ହୁଏ ମୁଁ 4 ମାସ ଭିତରେ ନିଶ୍ଚୟ ମରିବି, ତେଣୁ ମୋ ମରିବା ସହିତ ତମ ଆତ୍ମହତ୍ୟାର କୌଣସି ସମ୍ପର୍କ ରହିବନି ମାଡ, ମୋ ମରିବା ସହିତ ତମ ଆତ୍ମହତ୍ୟାର କୌଣସି ସମ୍ପର୍କ ରହିବନି। କିନ୍ତୁ ମରିବା ପୂର୍ବରୁ ତମ ନିକଟରେ ମୁଁ ଆଜି ଅନୁରୋଧ କରୁଛି ମାଡ, ମୁଁ ଯେତେଦିନ ପର୍ଯ୍ୟନ୍ତ ବଞ୍ଚିଛି ସେତେଦିନ ପର୍ଯ୍ୟନ୍ତ ଏ ଘର ଛାଡ଼ି ତମେ ଯିବନି। ମୋ ବାପା ମା ଦୁଇଜଣ ପାଇଁ କହୁଛି, ତମକୁ ମୋ ରାଣୀ ମାଡ, ତମକୁ ଜଗନ୍ନାଥ ରାଣ, ତମକୁ ସ୍ଥଳକୁ ମାଡମ। ପ୍ରଥମ ଦିନ ଦେଖାରେ ମୁଁ ତମକୁ କହିଥିଲା ମାଡମ, ପ୍ରଥମ ଦିନ ଦେଖାରେ ମୁଁ ତମକୁ କହିଥିଲା ମୋ ନାଁ ହଉଛି ଜଗନ୍ନାଥ, ବୋଝ ଉଠେଇବା ହଉଛି ମୋର କାମ। ସେଦିନ ଧର୍ମନଗର ଷ୍ଟେସନରେ କୁଲି ଜଗନ୍ନାଥ ତମ ବୋଝଟାକୁ ତା ମୁଣ୍ଡ ଉପରକୁ ଉଠେଇ ନେଇଥିଲା, ଆଉ ଆଜି ସଂସାର ଷ୍ଟେସନ ଉପରେ ତମ ସ୍ୱାମୀ ଜଗନ୍ନାଥ ତମ ସିନ୍ଦୁରର ବୋଝକୁ ଆଜି ନିଜ ଇଚ୍ଛାରେ ମୁଣ୍ଡ ଉପରକୁ ଉଠେଇ ନେଉଛି। କିଛି ନାହିଁ ମାଡମ, ମୁଁ ମରିଗଲା ପରେ ମୋ ସବୁଟା କାହାରି ଉପରେ ବୋଝ ହବନି, ବରଂ ତମ ସିନ୍ଦୁରର ବୋଝକୁ ମୁଣ୍ଡରେ ମୁଣ୍ଡେଇ ହସି ହସି ଦୁନିଆରେ ମୁଁ ଚାଲିଯିବି ମାଡମ। ଆଙ୍ଗୁଠି ଦେଖାଇଲେ ବାହାଘର ଯିବୁ, ଖାଲି ଏ ଘରର ପୁରୁଣା ଚାକରାଣୀ ବୋଲି ସାର କିଛି କହୁନାହାନ୍ତି, ଦୟା କରୁଛନ୍ତି, ତୁ କଣ ମୁଣ୍ଡ ଉପରେ ଚଳିଲୁଣି ବେ? ତୁ କଣ ଭୁଲ କରିଛି ବାବୁ? ହେ, ତୁ ଭୁଲ କରିଥିଲେ ମୁଁ କଣ ତତେ କିଛି କହିଥାନ୍ତି? ତା ବୋଲି ତୋ ଝିଅ ଭୁଲ କରିବ ଛାଡ଼ିଦେବି? ଅନି କଣ କରିଛି? କଣ କରିଛି କିରେ ବାବୁଙ୍କର ସେ ଯୋଉ 3 ଫୁଟିଆ କଳା କୁକୁରଟାକୁ ଧରିକି ତାର ବୁଲଉଥିଲା, ଯେମିତି ମତେ ଦେଖିଲା ଛାଡ଼ିଦେଲା। ଶୁଣ, ମୁଁ ଜୀବନ ବି କଲେ ୟା ଭିତରେ ପଶି ତା ଭିତରୁ ବାହାରି ଡେଇଁ ଯାଇକିରି ଗୋଟେ ଘର ଭିତରେ ପଶିଗଲି ବୋଲି ସିନା ବଞ୍ଚିଗଲି, ନହେଲେ ତ ପୁରା ଛିଞ୍ଛତ୍ର ହେଇଯାଇଥାନ୍ତା। ନାଇଁ ବାବୁ, ସେ ଜାଣିଶୁଣି ଛାଡ଼ିନଥିବ, ତା ହାତରୁ ଖସି ଯାଇଥିବ। ଖସି ଯିବା କଥା କହି ଝିଅକୁ ଖସେଇ ଦେ ନା ମାଳତୀ,
ସେଇଟା ଏବେ ବହୁତ ଉଦଣ୍ଡ ହେଇଗଲାଣି। ସେଦିନ ସେମିତି ଟେକା ମାରି ବାବୁଙ୍କ ଗାଡି କାଚଟାକୁ ଭାଙ୍ଗିଦେଲା। ମାଙ୍କଡ଼କୁ ମାରିଲା ବେଳେ ବାଜି ଯାଇଛି ବାବୁ, ତାର କାହିଁ ଏତେ ବାଜୁଛି? ଏଥର ଆମର ବାଜିବ। ତୋ ଝିଅ କେତେ ବାଗେଇକି ରଖ ମାଳତି, ତା ନହେଲେ ସାରୁଙ୍କ ମା ଝିଅ ଦିଟାଙ୍କ ଘରୁ ବାହାର କର। ନାଇଁ ବାବୁ ନାଇଁ, ଆପଣ ଘାତ ଯୋଡ଼ୁଛି ବାବୁ, ଆପଣ ସେମିତି କୁହନ୍ତୁନି, ମୁଁ ଅନେକ ବୁଝେଇ ଦେବି। କଣଟା ବୁଝେଇବୁ, କଣ ବୁଝେଇବୁ? ସେ କଣ ଛୋଟ ପିଲା ବୁଝିପାରୁନି? ବୁଝେଇଦବୁ ବୁଝେଇଦବୁ, ଏଇ ଆଇଲାଣି ବୁଝା, କଣ ବୁଝେଇବା କଥା ବୁଝା। ହେ, ତାକୁ ଭୁଲ ମାଗିବାକୁ ପଠେଇଥିଲୁ ନା ମୋ ଚଟୁଆ ଖସାଇ ଦେବାକୁ ପଠେଇଥିଲୁ? ଏବେ ହଉ ହଉ ହେଲା, ଖାଲି ତୋରି ମୁହଁକୁ ଚାହିଁକି ତାକୁ ଛାଡ଼ିଦେଲି। ଆଉ ଦିନେ ଯଦି ଏମିତି ଅବାଗିଆ କାମ ଦେଖେ, ମା ଝିଅ ଦିଟାଙ୍କୁ ଘରୁ ବାହାର କରିଦେବି। ମା ଝିଅ ଦିଟା ଫୁଟପାଥରେ ପଡି ନ ଖାଇ ନ ପିଇ ଛିଞ୍ଚତ୍ରେଇକି ମରିବ। ମନେ ରଖ, ମୋ ନାଁ ସୁଢଳ ଷଣ୍ଢ, ବାପା ବିକଳ ଷଣ୍ଢ, ତାଙ୍କ ବାପା କୋଳାହଳ ଷଣ୍ଢ, ତାଙ୍କ ବାପା ମନେ ନାହିଁ। ଅନି, ତତେ ବାରମ୍ବାର କହିଲା ପରେ ବି ତୁ ସେଇ ଭୁଲ କରୁଛୁ। ମୁଁ ଅଛି ବୋଲି ସେଟା ଚଳିଯାଉଛି, ହେଲେ ମୁଁ ଯୋଉଦିନ ମରିଯିବି କିଏ ତୋ କଥା ବୁଝିବ? କହିଲୁ କଣ କହିଲୁ, ତୁ କୁକୁରକୁ ଛାଡ଼ିନୁ, ମନ ଘୋଷିଗଲା? ହଉ, ସେମାନେ ବାବୁ ଲୋକ, ମିଛ କହିଲେ ବି ସତ ବୋଲି ତାଙ୍କ କଥାକୁ ମାନିବାକୁ ପଡିବ। ତତେ ମୁଁ ଖାଲି ଏତିକି କହୁଛି, ଏମିତି ଭୁଲ ଆଉ କେବେ ବି କରିବୁନି। ତତେ ଭୋଗ ହେଲାଣି? ହଉ, ତୁ ଏଠି ବସିଥା, ମୁଁ ଦେଖେ ବାବୁ ଘରେ କଣ ଖାଇବାକୁ ଅଛି। ଦେଖନ୍ ସାର, ଏ ଘୁଙ୍ଗି କେମିତି ସୋଫା ଉପରେ ବସି ବିସ୍କୁଟ ଖାଉଛି ଦେଖୁନ। ସାରଙ୍କର ଡ୍ରଇଂ ରୁମ୍ରେ ସୋଫାଟାକୁ ଏ ଘୁଙ୍ଗି ପାର୍କର ସିମେଣ୍ଟ ବେଞ୍ଚ ଭାବି ନେଇଛି କି ସବୁ ଦଶ ଚକିଆ ଚାଲିଛି, ଛଅ ଚକିଆ ଜମା ନାହିଁ। କେବେ ସାର୍ ଡାକୁଛନ୍ତି ତତେ କଣ ଶୁଭୁନି? ଆହୁରି ଅନେକ ଆଡ଼କୁ ବିସ୍କୁଟ ଖାଉ, ଛାଡ଼ନ୍ତୁ ଗୋଟେ କାପଡ଼। ସାରେ ଏଟା ଅଛି ପୁରା ଛତ୍ର କଲାରେ, ଏଟା ତ ବୋପାର ସୋଫା। ଓଲା ଓଲା କହୁଛି, ସୋଫା ଉପରେ କାଇଁ ବସିଥିଲୁ? ଏଟା ତ ବୋପାର ସୋଫା, ହଁ କାଇଁ ବସିଥିଲୁ? ମା ବାବୁ ଘର ଚାକର ହିଁ ତ, ଝିଅ ସୋଫା ଉପରେ ବସି ମଉଜ କରୁଛି। ସରି, ମୁଁଟା ପୁରା ଅଫ୍ କରିଦେଲା, ସେଠି ଠିଆ ହେଇକି ସକଉଛୁ କଣ ଭାଇ? ସାରଙ୍କ ମୁଡ଼ଟାକୁ ତ ଖରାପ କରିଦେଲୁ, କେମିତି ଭଲ କରିବା ବ୍ୟବସ୍ଥା କରୁନୁ? ମୁଁ କଣ କରିବି ଆଜ୍ଞା? ଆଜ୍ଞା, ଡ୍ରିଙ୍କ ଆଣିବା ପାଇଁ କହିବାକୁ ଠିକ ହେଲେ ଆମକୁ ସାଉଥ ଆରବକୁ ଦଶଟା ଝିଅ ପଠେଇବାକୁ ହବ। ଆଜ୍ଞା, କାହିଁକି ଜାଣିଛୁ କାହିଁକି? ଆଜ୍ଞା, ଓଡ଼ିଶା ଝିଅଙ୍କ ଡିମାଣ୍ଡ ସାଉଥ ଆରବର ବହୁତ ବେଶୀ। ଆରେ ଯେତେ ଝିଅ ପଠେଇବ ସେତେ ଟଙ୍କା ପାଇବା। ଛଅଟା ଯୋଗାଡ କରି ସାରିଛି, ଆଉ ଚାରିଟା ପାଇଁ ଲୋକ ପଠେଇ ଦେଇଛି, ପୁରା ଛିଞ୍ଚ।
ଏମିତି ହେଲେ ଆଉ ଚାରିଟା ଝିଅ ଆମକୁ ଯୋଗାଡ଼ କରିବାକୁ ହବ। କଣ କହିଲି? ଚାରିଟା ଝିଅ ଯୋଗାଡ଼ କରିବାକୁ ପଡିବ। ଆଜ୍ଞା, ଇଏ ମିଲିଟାରୀ ମାଲ କି କଣ ଏକାଥର ମୁଣ୍ଡକୁ ଧରି ପକେଇଲା? କଣ ଖାଲି ପେଟ ଥିଲା ବୋଲି ଧରି ପକେଇଲା କି କଣ? ମୁଁ ଆରପଟ ଘରେ ବସି ଟିକେ ଟିଭି ଦେଖୁଛି, ଦରକାର ପଡ଼ିଲେ ଆପଣ ଟିକେ ସୁଇଚ ଦାବିଦେ, ମୁଁ ସାଙ୍ଗେ ସାଙ୍ଗେ ଆଜି ପହଞ୍ଚିବି। ଆସୁଛି ଆଜ୍ଞା, ଆରପଟ ମୁଁ ଡାକିଦେବି ମୋତେ ଟିକେ। ଚିହ୍ନି ପାରୁନୁ? ନ ଚିହ୍ନିବାର ପ୍ରଶ୍ନ ଉଠୁଛି କୋଉଠି? ଯାଉ, ତମ ଭଉଣୀ ସହିତ ଗୋଟିଏ ବର୍ଷର ସଂସାର କରିଛି, ନ ଚିହ୍ନିବାର ପ୍ରଶ୍ନ ଉଠୁଛି କୋଉଠି? ଯା ହଉ, ଭଉଣୀଟା ମରିଗଲା ପରେ ମତେ ମନେ ରଖିଛ, ଏଇଟା ହଉଛି ମୋର ଭାଗ୍ୟ। କି କଥା? ଏ ସହରର ବିଶିଷ୍ଟ ଶିଳ୍ପପତି ସୂର୍ଯ୍ୟକାନ୍ତ ଓରା, ତାଙ୍କ ଘରେ ବନ୍ଧୁ ବାନ୍ଧିବା ତ ମୋର ସୌଭାଗ୍ୟର କଥା, କିନ୍ତୁ ମୋର ଦୁର୍ଭାଗ୍ୟ ଯେ ତମ ଭଳି ଗୋଟେ ଅମଣିଷ ପଶୁ ହାତରେ ମୁଁ ମୋ ଭଉଣୀକି ଦେଖିଦେଇଥିଲି। ଆରେ କାହିଁକି ଆଜି ଦେଖି ରଖୁ? ଆଜି କେତେ ତାରିଖ? ଏପ୍ରିଲ ପାଞ୍ଚ ତାରିଖ। ଏପ୍ରିଲ ପାଞ୍ଚ ତାରିଖ, ଏ ଏପ୍ରିଲ ପାଞ୍ଚ ତାରିଖ ଦିନ ଏ ଘରେ କଣ ଘଟିଥିଲା ମନେ ଅଛି? ମୋର ମନେ ନାହିଁ, ତମର ଯଦି ମନେ ଅଛି କିଛି ଓ। ଏପ୍ରିଲ ପାଞ୍ଚ ତାରିଖ ଦିନ ମୋ ଭଉଣୀ ଆର ପାରିକି ଚାଲି ଯାଇଥିଲା। ଏଇ ଘର ଚଟାଣ ଉପରେ ତା ଶବ ଶୋଇଥିଲା, ଆଉ ଏଇ ଘର ଚଟାଣ ଉପରୁ ତା ଶବ ମଶାଣିକି ଯାଇଥିଲା। ଆଜି ସେଇ ଏପ୍ରିଲ ପାଞ୍ଚ ତାରିଖ, ମୋ ଭଉଣୀର ପ୍ରଥମ ଶ୍ରାଦ୍ଧ ଦିବସ। ଆଉ ମୁଁ ଦେଖିବାକୁ ଆସିଛି ମୋ ଭିଣୀ ମହାଶୟ ମୋ ଭଉଣୀର ପ୍ରଥମ ଶ୍ରାଦ୍ଧ ଦିବସକୁ କେମିତି ପାଳନ କରୁଛନ୍ତି। ଆଉ ଏ ସିଏ ଯାହା ଦେଖୁଛି, ମୋ ଭିଣୀ ମିଷ୍ଟର ଶକ୍ତି ପ୍ରସାଦ ମୋ ଭଉଣୀର ପ୍ରଥମ ଶ୍ରାଦ୍ଧ ଦିବସକୁ ମଦ ନିଶାରେ ମସଗୁଲ ହେଇ ପାଳନ କରୁଛି। ଏଇ କଥା? ଆରେ ମୁଁ ଭାବିଲି ଏଇ ଏପ୍ରିଲ ପାଞ୍ଚ ତାରିଖ ଦିନ ଦ୍ୱିତୀୟ ବିଶ୍ୱ ଯୁଦ୍ଧ ହେଇଥିଲା। ଗୋଟେ ଭାଇ ପାଇଁ ତା ଭଉଣୀର ମରଣ ଦିନଟା ଦ୍ୱିତୀୟ ବିଶ୍ୱ ଯୁଦ୍ଧ ଠାରୁ ଆହୁରି ଭୟଙ୍କର ଶକ୍ତି ପ୍ରସାଦ। ଆଉ ତୁ ସେଦିନ ନିଜେ ପ୍ରମାଣ କରିଦେଇଥିଲୁ ମୋ ଭଉଣୀ ଆତ୍ମହତ୍ୟା କରିନଥିଲା, ଆବେ ତୁ ତାକୁ ମାରିଦେଇଥିଲୁ। ତାହେଲେ କୋଉ ସମ୍ପର୍କ ଦୋଇ ଦେଇ ତମେ ଆଜି ମୋ ଘରକୁ ଆସିଛ? ଘାଟା ଶୁଖିଗଲେ ବି ଘାର ଦାଗଟା କେବେ ଲିଭି ଯାଏନି ଶକ୍ତି ପ୍ରସାଦ। ଏମିତି ଏପ୍ରିଲ ପାଞ୍ଚ ତାରିଖ ଦିନ ତୋ ଘରକୁ ମୁଁ ଆସୁଥିଲି, ଆଉ ଦିନେ ପ୍ରମାଣ କରିଦେବି ମୋ ଭଉଣୀର ମର୍ଡରର ହଉଛୁ ତୁ। ସୂର୍ଯ୍ୟକାନ୍ତ ରାୟ, ସବୁ ଅପରାଧ ରଖିଛି ପ୍ରମାଣ ଥାଏ ସୂର୍ଯ୍ୟକାନ୍ତ ରାୟ, ଆମେ ତୋ ଭଉଣୀକୁ ମୁଁ ମର୍ଡର କରିଛି ସେଥିପାଇଁ ତୋ ପାଇଁ କିଛି ପ୍ରମାଣ ଅଛି? ଆମେ ପ୍ରମାଣ ତୁ ନିଜେ, ଆଉ ଏଇ ଘର ଚଟାଣ ଉପରେ ମରି ପଡିଥିବା ମୋ ଭଉଣୀର ନିଜ ଆଖି ଦିଟା ତା ପ୍ରମାଣ। ଏ ଜାଣ, ଏ ଦିଟା ଆଖି ନେଇ ତୁ ପୋଲିସ ଷ୍ଟେସନ ଯା, ଏ ଶକ୍ତି ପ୍ରସାଦ ନାଁରେ ତୁ ଏଫ୍ଆଇଆର ଦେ। ତା ନ କରି ମୋ ଘରେ ଏମିତି ବୁଲ କୁକୁର ମିଳିଛି ନେଇଲେ କିଛି ଲାଭ ହବନି ସୂର୍ଯ୍ୟକାନ୍ତ ରାୟ, ଲାଭ ହବ। ଆବେ ଦିନ ଆସିବ ଠିକ ରାସ୍ତାରେ ମୁଁ ତତେ ବୁଲା କୁକୁର ଭଳି ଗୋଡେଇ ଗୋଡେଇ ମାରି ସୂର୍ଯ୍ୟକାନ୍ତ ରାୟ, ଏ ଶକ୍ତି ପ୍ରସାଦ ପ୍ରମାଣ କରିଦଉଛି ତୋ ଭଉଣୀର ମର୍ଡରର ଏ ଶକ୍ତି ପ୍ରସାଦ ରାୟ। ଏ ଘର ଚଟାଣ ଉପରେ ତୋ ଭଉଣୀର ତୁଣ୍ଟିଟାକୁ ମୁଁ 10 ମିନିଟ ଟିକାରେ ଚପି ଧୋଇଥିଲି, ଶେଷରେ ତୋ ଭଉଣୀଟା ମରିଗଲା। ଆରେ ତାରି ଶାଢ଼ୀ ଖୁଳି ତାକୁ ମୁଁ ଫ୍ୟାନରେ ଟାଙ୍ଗିଦେଲି। ଆବେ ଶୁଣିଲୁ ତ, ଶୁଣିଲୁ ତ ତୋ ଭଉଣୀର ମର୍ଡର କିଏ? ଯାହା ଦେଖିବ ଭଉଣୀର ଭାଇ ହିସାବରେ ଏ ଆସାମି କି ତୁ କି ପ୍ରକାର ଦ୍ୱନ୍ଦ୍ୱ ଦେଇପାରୁଛୁ। ଅଶୀ ସୁଦକନ୍ତ ରାୟ, ବେଷ୍ଟ ଅଫ ଲକ୍। ଚାହିଁଥିଲେ ମୁଁ ଅନେକ କିଛି କରିପାରିଥାନ୍ତି ଶକ୍ତି ପ୍ରସାଦ, କି
ଦେଖିକି ତମ ଦିନ ରହୁଛି ଆଉ ଅପେକ୍ଷା କରିଛି ମୁଁ ସେଇ ଦିନକୁ। ଏ ଦୁନିଆରେ ଯଦି ଧର୍ମ ଥାଏ ତାହେଲେ ନିଶ୍ଚୟ ସେ ତୋ ଧର୍ମର ମୁଖା ଖୋଲିଦବ, ଆଉ ଏ ଦୁନିଆରେ ଯଦି ପୁଣ୍ୟ ବୋଲି କିଛି ଥାଏ ତାହେଲେ ନିଶ୍ଚୟ ସେ ତୋ ପାପର ପ୍ରମାଣ ଦବ। ସତ୍ୟ କଥା ନିଶ୍ଚୟ ତୋ ପାପର ପ୍ରମାଣ ଦବ। ଟ୍ରେନ୍ ଟା ଅଧ ଘଣ୍ଟାରୁ ଅଧିକ ଲେଟ୍ ଅଛି, ମୋର ଏତେ ଦିନ ହେଲା ନ ଫେରିବା ଦେଖି ଡାଡି ଆଜି ଆସୁଛନ୍ତି। ମୋ ଶଙ୍ଖା ସିନ୍ଦ ଦେଖି ମତେ ପ୍ରଶ୍ନ କରିବେ, ମୋ ଡାଡି କି ଉତ୍ତର ଦେବି, ସତ କହିବି ନା ମୁଁ ମିଛ କହିବି, ମୋ ଡାଡି ମୁଁ କଣ କହିବି। ଆରାମସେ ଡାଡି ଗଲେ ମୁଁ ଘରେ ପହଞ୍ଚି ଆସିଥାନ୍ତି। ମୋ ଡାଡି ତମ ଘରୁ ଯିବାଟା ମୁଁ ଉଚିତ ମନେ କରୁନି, ମୁଁ ତମେ ଏଇଠି ଅପେକ୍ଷା କରିଛି, ସେ ମତେ ଏଇଠି ଦେଖା କରି ଫେରିଯିବେ। କଣ କରିବା ମ୍ୟାଡମ, ଟ୍ରେନ୍ ଟା ଆସିବାକୁ ଅଧଘଣ୍ଟା ଉପରେ ବାକି ଅଛି, କେତେ ମତେ ଠିଆ ହବ, ଠିଆ ହେଲା ମାନେ ବିରକ୍ତି ହେଇଯିବ, ବୋର୍ ହେଇଯିବ। ତମେ ଗୋଟେ କାମ କର ମ୍ୟାଡମ, ତମେ ଯାଇ ୱେଟିଂ ରୁମ୍ରେ ବସିଥିବ, ଡାଡି ଆସିବ ଡାକିଦେବି ଯାଅ, ଆରାମସେ ୱେଟିଂ ରୁମ୍ରେ ବସିଥିବ, ଡାଡି ଆସିବ ଡାକିଦେବି ଯାଅ, ଆରାମସେ ବସିଥିବ, ଡାଡି ଆସିଲେ ମୁଁ ଡାକିଦେବି। ମୋ ଡାଡି ତମେ କେମିତି ଚିହ୍ନିବ? ମୁଁ ଚିହ୍ନିବାକୁ ଚେଷ୍ଟା କରିବି, ଏତେ ଅଛି ନା ଏତେ ଅଜଣା ଭିତରେ ତମକୁ ଯେ ତମେ ଚିହ୍ନି ସାରିଲେ, ତମ ଡାଡିକି ଚିହ୍ନାର କିଛି ଭୁଲ ହବନି, ଶିଆଳର ବାପ ତ ଶିଆଳ ହେଇଥିବ ନିଶ୍ଚୟ, ବାଘ ତ କେବେ ହେଇନଥିବ। ମମିଷ ସ୍ତ୍ରୀର ସତ ବାପା ଆସୁଛନ୍ତି ମାନେ ମୋ ଶ୍ୱଶୁର ଆସୁଛନ୍ତି, ମୁଁ ନିଜର ପରିଚୟଟା ଦେଇପାରିବିନି, ବାପା ବୋଲି କହି ଗୋଟେ ପ୍ରଣାମ ବି କରିପାରିବିନି, କାରଣ ତାଙ୍କ ଝିଅକୁ ବିଧବା କରିବାକୁ ବାହାରିଛି, ତାର ବୈଧବ୍ୟ ତାର ସୁଖର ସଂସାର ବହୁତ ଦେଖୁଛି ପାଖରେ ଟିକେ ଡାକ୍ତର ଟିକେ ମୁଁ ଡାକି ଆଣୁଛି, କିଛି ଦରକାର ନାହିଁ ହାଇ ବିପି ଅଛି ତ। ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଟିକେ ଏଇଠି ଧୈର୍ଯ୍ୟ ଧରି ବସି ପଡ଼ନ୍ତୁ, ମୁଁ ଯାଉଛି ପାଣି ଟିକେ ନେଇ ଆସି, ଆପଣ ଟିକେ ମୁଣ୍ଡରେ ପାଣି ଟିକେ ବାଡେଇ ଦେବେ, ଆପଣ ଆରାମସେ ପାଣି ଟିକେ ପିଇ ଦେବେ, ଭଲ ଲାଗିବ, କିଛି ବ୍ୟସ୍ତ ହୁଅନ୍ତୁ ଆଜ୍ଞା, ମୁଁ ଆରାମସେ ଅଛି। ନାଇଁ କିଛି ଦରକାର, କିଛି ଓହୋ ମୁଣ୍ଡଟା ଯେମିତି ବୁଲେଇ ଦେଲା, ଟ୍ରେନ୍ ଚକା ତ ପଡ଼ି ଯାଇଥାନ୍ତି, କହୁଥିଲୁ ପ୍ରାଣଖଣ୍ଡ କେବେ ଚାଲି ଯାଇଥାନ୍ତା, ସେଠାକାର ଷ୍ଟେସନ କୁଲି ଗୁଡା ବି ବହୁତ ଭଲ ପିଲା, ମୁଣ୍ଡଟା ଯେମିତି ବୁଲେଇ ଦେଲା ତମେ ତ ମୋ ପାଖରେ ରହିଗଲ, ପାସେଞ୍ଜର ସବୁ ଚାଲିଗଲେଣି, ଆରେ ମୋ ପାଇଁ ତମର ଆଜି ବହୁତ ଲସ୍ ହେଇଗଲା, ଆପଣଙ୍କ ଜୀବନଠାରୁ ତ ଅଧିକା ଲସ୍ ହେଇନି ଆଜ୍ଞା, ଆପଣଙ୍କୁ ଏ ଅବସ୍ଥା ଛାଡ଼ି ମୁଁ କେମିତି ଚାଲି ଯାଇଥାନ୍ତି କହିଲେ ଆଜ୍ଞା, କେମିତି ଚାଲି ଯାଇଥାନ୍ତି। ନାଇଁ କଥା କଣ କି ଆଜ୍ଞା, ଟ୍ରେନ୍ଟା ଆସି ପହଞ୍ଚିଲା, ପାସେଞ୍ଜର ସବୁ ଚାଲିଗଲେଣି, ଆରେ କାହାର ବୋଝ ଉଠେଇଥିଲେ କିଛି ରୋଜଗାର କରିଥାନ୍ତ, ରୋଜଗାର ତ ମଣିଷ ସବୁଦିନ କରୁଛି ଆଜ୍ଞା, ସେବା କରିବାର ସୁଯୋଗ କଣ ସବୁଦିନ ମିଳୁଛି ଆଜ୍ଞା, ଏଇ ଦେଖିଲେ ଆଜ୍ଞା ମୁଁ ଆହୁରି ଭିତରେ ସମ୍ପୂର୍ଣ୍ଣ ଭୁଲି ଯାଇଛି। କଣ ଭୁଲି? ନାଇଁ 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 ଆଜ୍ଞା, ସେ କଥା କଣ କି ମୋ ସ୍ତ୍ରୀ
ଭାଇଙ୍କର ବାପା ଆସିବାର ଅଛି। ବାପା ଆପଣ ଗୋଟେ କାମ କରନ୍ତୁ, ଆପଣ ଟିକେ ଏଇଠି ବସିକି ଖାଲି ଟିକେ ଥକା ମାରୁଥାନ୍ତୁ, ଟ୍ରେନଟା ଆସିଲାଣି ବୋଲି ମୁଁ ଯାଇକରି ସାଙ୍ଗେ ସାଙ୍ଗେ ଖବର ଦେଇଦେଇକି ରଖ। ଶୁଣ, ତମ ନା କେମିତିକା ପିଲା, ନାଟା ବୁଝି ହେଲାନି, ସ୍ନେହା ତ କହିଥିଲା ଷ୍ଟେସନ ଓହ୍ଲେଇ ଏଇଠି ଅପେକ୍ଷା କରିବାକୁ, ଏତେ ସମୟ ଆଇଲାଣି, ଝିଅଟା ଗଲା କୁଆଡେ? ଝିଅଟାର ସମୟ ଜ୍ଞାନ ବୋଲି କିଛି ନାହିଁ, କଣ ତା କହିବ ମୁଁ ବି କିଛି ବୁଝିପାରୁନି। ତୋ ମଥାରେ ସିନ୍ଦୁର, ତୋ ହାତରେ ଶଙ୍ଖା, ତାମାନେ ତୁ? ନାଇଁ ଦେବି, ଏସବୁ କିଛି ନୁହଁ, କିଛି ନୁହଁ, ସବୁ କିଛି ନୁହଁ ମାନେ? ଆରେ ତୋ ମଥାରେ ସିନ୍ଦୁର କିଛି ନୁହଁ, ତୋ ହାତରେ ଶଙ୍ଖା କିଛି ନୁହଁ, ତୋର ବିବାହିତା ବେଶ କିଛି ନୁହଁ। ଆପଣ ମତେ ଭୁଲ ବୁଝନ୍ତି ଦେବି, ମୁଁ ଆପଣଙ୍କର ସେଇ ଝିଅ ହେଇଅଛି। ତୁ ସେଇ ଝିଅ ହେଇଅଛୁ? ସମ୍ବିର ସେଦିନ ଆସିଥିଲା, ତାକୁ ଏମିତି ପୁଳାଏ ଏଣୁ ତେଣୁ ମିଛ କଥା କହି ବିଦା କରିଦେଇଥିଲୁ, ଭାବିଛୁ ମତେ ସେମିତି ଏମିତି ମିଛ କଥା କହି ଭୁଲେଇ ଭଲେ ବିଦା କରିଦେବୁ? ନାଇଁ ଦେବି, ମୁଁ ଆପଣଙ୍କୁ କିଛି ମିଛ କଥା କହୁନି, ଆପଣ ମତେ ବିଶ୍ୱାସ କରନ୍ତୁ। ବିଶ୍ୱାସ କାହାକୁ ବିଶ୍ୱାସ କରିବି, କେମିତି ବିଶ୍ୱାସ କରିବି? ଆରେ ବିଶ୍ୱାସ କରିବି ତୋର ଶଙ୍ଖା ସିନ୍ଦୁରକୁ, ନା ବିଶ୍ୱାସ କରିବି ତୋ କଥାକୁ? ବର୍ତ୍ତମାନ ପରିସ୍ଥିତିରେ ମୁଁ ଆପଣଙ୍କୁ କିଛି କହିପାରିବିନି ଡାଡି, ଆପଣ ମତେ କିଛି ପଚାରନ୍ତୁନି, ଆପଣ ମତେ କ୍ଷମା କରିଦିଅନ୍ତୁ ଡାଡି, ଆପଣ ମତେ କ୍ଷମା କରିଦିଅନ୍ତୁ। ସ୍ନେହା, କ୍ଷମାର ପରିସୀମାଟା ଭୁଲର ପରିଧି ଭିତରେ ଥାଏ, ତୁ ତ ସେ ସୀମା ଟପି ସାରିଛୁ, ହେଲେ ତତେ ଆଜି ମୋ ପାଖରେ ସତ କଥା କଣ କହିବାକୁ ହବ? ଜୀବନ ଚାରିଛକ ପରେ ଠିଆ ହେଇଥିବା ମଣିଷଟା କୌଣସି ପ୍ରଶ୍ନର ଉତ୍ତରକୁ ଏତେ ସହଜରେ ଦେଇପାରିନି ଆଜ୍ଞା। ତମେ ଆପଣଙ୍କ ପ୍ରଶ୍ନ ଉତ୍ତରଟା ମୁଁ ଦେବି। ତମେ ଆପଣ ଜାଣିବାକୁ ଚାହୁଁଛନ୍ତି ନା, ଆପଣ ଜାଣିବାକୁ ଚାହୁଁଛନ୍ତି ନା, ସେ ଶଙ୍ଖା ସିନ୍ଦୁର କାହିଁକି ପିନ୍ଧିଛନ୍ତି, କାହା ପାଇଁ ପିନ୍ଧିଛନ୍ତି ଜାଣିବାକୁ ଚାହୁଁଛନ୍ତି ନା? ହଁ, ମୋ ପାଇଁ। ମୁଁ ସ୍ନେହାର ସ୍ୱାମୀ। ତମେ ତମେ? ମୋ ନା ଜଗନ୍ନାଥ। ସ୍ନେହା, ଶେଷରେ ତୁ ଗୋଟେ ଷ୍ଟେସନ ଖୋଲିକି ବାହାରି ପଡ଼ିଛୁ। ଆରେ ମାଏ, ଆରେ ସୂର୍ଯ୍ୟକାନ୍ତ ସାମନ୍ତ ଝିଅ ହେଇ ଶେଷରେ ତୁ ତଳୁ ଖୋଜି ପାରିଲୁ? କିରେ କହୁଥିଲୁ ତୋର ଅଭାବ ରଖିଛି, ଖାଇବା ପିନ୍ଧିବା ପଢିବା ବୁଲିବା କହୁଥିଲୁ ଅଭାବ ରଖିଛୁ? କୁ ଏମିତିକି ସମ୍ବିତକୁ ଭଲ ପାଇଲୁ, ବିବାହ ପ୍ରସ୍ତାବ ଆଣି ମୋ ପାଖରେ ଦେଲୁ, ସେଥିରେ ମୁଁ ଅବଜେକ୍ସନ କରିଛି, ଶେଷରେ ଶେଷରେ ତୋ ଡାଡ଼ର ମା ନିଜସ୍ୱ ପଦାର ପକେଇ ଦେଲୁ, ଆରେ ଶେଷରେ ଘର ଛାଡ଼ି ଚାଲି ଆସି ଗୋଟେ ଷ୍ଟେସନ ଖୋଲିକି ବାହାରି ପଡ଼ିଲୁ। ଯାହା ରେ ମା, ତୋ ଭଳି ଝିଅକୁ ଜନ୍ମ ଦେଇ ମୋ ବାପ ଜୀବନଟା ଆଜି ଧନ୍ୟ ହେଇଗଲା, ଧନ୍ୟ ହେଇଗଲା ରେ ମା। କୁଲିମାନେ କଣ ମଣିଷ ନୁହନ୍ତି ଆଜ୍ଞା? ନାଇଁ ଜଗନ୍ନାଥ, ମୁଁ ସେ କଥା କହୁନି। ସ୍ୱପ୍ନଟି ବଞ୍ଚିବାର ଇଚ୍ଛା କଣ କୁଲିମାନଙ୍କ ନିକଟରେ ନାହିଁ ଆଜ୍ଞା? ନାଇଁ ଜଗନ୍ନାଥ, ତମେ ମତେ ଭୁଲ ବୁଝୁଛ, ଏ ସୂର୍ଯ୍ୟକାନ୍ତ ସାମନ୍ତରାୟ ତା ଜୀବନରେ କେବେ କୌଣସି ମଣିଷକୁ ଭୁଲ ବୁଝିନି କି କେବେ ଛୋଟ ବି ଭାବିନି। ତାହେଲେ ଆପଣଙ୍କ ମନ ଭିତରେ ତ ଆଘାତ କାହିଁକି? ମୁଁ ଆପଣଙ୍କ ଝିଅକୁ ବାହାରିଛି ବୋଲି ଆପଣଙ୍କ ମନ ଭିତରେ ତ ଦୁଃଖ କାହିଁକି, କଣ ପାଇଁ? ତମେ ସେ କଥା ବୁଝିପାରିବନି ଜଗନ୍ନାଥ, କାହିଁକି ତମ ବାପା ହିଁ ନ ଗୋଟେ ବାପା ମନର ଅନ୍ତର୍ଦ୍ୱନ୍ଦ ତମେ ସେ କଥା କେବେ ବୁଝିପାରିବନି। ଜାଣିପାରିବ ଆଜ୍ଞା, ଆପଣଙ୍କ ମନ ଭିତରେ ସେ ଦ୍ୱନ୍ଦ୍ୱଟା କଣ? ଏଇ ସ୍ନେହା, ଏ ସ୍ନେହା ସମ୍ବିତକୁ ଭଲ ପାଉଥିଲା, ସ୍ନେହା ସହିତ ସମ୍ବିତ ବାହା ଦେବା ପାଇଁ ମୁଁ ବି ସ୍ଥିର କରିସାରିଥିଲି, ଏମିତିକି ସମ୍ବିତକୁ ମୁଁ ନିଜ ଜ୍ୱାଇଁ ବୋଲି ଭାବି ନେଇଥିଲି, ଏବେ ସେଇ ମୁଁ ତ କି କୈଫିୟତ ଦେବି, କେମିତି ଆଗରେ ମୁଁ ଉଠି ଚାହିଁବି? ମୁଁ ଶଙ୍ଖା ସିନ୍ଦୁର ପଛରେ ସମ୍ବିତଙ୍କ ମଙ୍ଗଳକାମୀ ରୁଚି ରହିଛି ଡାଡି, ମୋର ବିବାହ ସମ୍ବିତକୁ ନୂଆ ଜୀବନ ଦେଇଛି, ଆୟୁଷ ଦେଇଛି। କଣ କହୁଛୁ ମା, ତୋ କଥା ମୁଁ କିଛି ବୁଝିପାରୁନି ଡାଡି। ସମ୍ବିତର ମୋର ଜାତକ ମିଳେଇଲା ବେଳେ ଜ୍ୟୋତିଷ କଣ କହିଥିଲେ ମନେ ଅଛି? ବିବାହ ଚାରି ମାସ, ତା ମାନେ ତୁ? ବଞ୍ଚିପାରିବିନି ଦାଦି, ତେଣୁ ତୁ ବିବାହ କରି ତା ମରଣକୁ ମୁଁ ବରଦାସ୍ତ କରିପାରିବିନି, ସେଇଥିପାଇଁ କାହାକୁ କିଛି ନ ଜଣାଇ ଛଳନା କରି ଚାରି ମାସ ପାଇଁ ଜଗନ୍ନାଥରୁ ବାହା ହେଇଛି। ଏତେ ବଡ ଡିସିସନ ନବା ଆଗରୁ ଅତ ମତେ ଥର କଣ ପଚାରିବା ଉଚିତ ନଥିଲା? ସମ୍ବିତକୁ ପାଇବା ପାଇଁ ମୁଁ ସବୁକିଛି କରିପାରିବି ଡାଡି, ସମ୍ବିତକୁ ପାଇବା ପାଇଁ ମତେ ଯଦି ନର୍କକୁ ଯିବାକୁ ପଡେ ମୁଁ ଯିବି ଡାଡି, ନିଶ୍ଚୟ ମୁଁ ନର୍କକୁ ଯିବି। ଆପଣଙ୍କ ଝିଅ ମତେ ବାହା ହେଇଛି, କିନ୍ତୁ ଆମ ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନାହିଁ।
ଆପଣଙ୍କ ଝିଅ ଆଗରୁ ଯେମିତି ପବିତ୍ର ଥିଲା ଠିକ ସେମିତି ପବିତ୍ର ଅଛି। ତମାନେ ତମେ ସ୍ନେହା ବିଷୟରେ ସବୁ ଜାଣିବି? କଣ କହୁଛନ୍ତି ଆଜ୍ଞା, ସ୍ତ୍ରୀର ଏତେ ବଡ ଗହନ କଥା ମୁଁ ସ୍ୱାମୀ ନ ଜାଣିବି କେମିତି? ବିବାହର ଚାରି ମାସ ଭିତରେ ମରିଯିବ ଏକଥା ଜାଣିବି ତମେ ତାକୁ ନିଜ ସ୍ତ୍ରୀର ପରିଚୟ ଦଉଛ? ତମ ସହିତ ବିବାହର ଛଳନା କଲା ପରେ ବି ତମେ ତାକୁ ନିଜ ସ୍ୱାମୀର ପରିଚୟ ଦଉଛ? ଜୀବନଟା ଦିଦିନ ଖେଳ କର ଆଜ୍ଞା, କିଏ ବା ଦୁନିଆ ସବୁଦିନ ବଞ୍ଚିବ? କିଏ ଚାରି ଦିନ ବଞ୍ଚିବ, କିଏ ଆଠ ଦିନ ବଞ୍ଚିବ, କିଏ ଚାରି ମାସ ବଞ୍ଚିବ, କିଏ ଚାଳିଶ ବର୍ଷ ବଞ୍ଚିବ, କଣ ଫରକ ଅଛି ଆପଣ କୁହନ୍ତୁ ଆଜ୍ଞା। ସତରେ ଜଗନ୍ନାଥ, ଆଜି ମୋର ଜଣେ ଦେବତାଙ୍କ ସାଙ୍ଗରେ ଦେଖା ହେଇଛି, ଆମ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ଠାକୁରେ ସେଇ ଚାରି ମାସର ଆୟୁଷଟା ଚାରିଶହ ବର୍ଷ ହେଇଯାଉ, ଚାରିଶହ ବର୍ଷ ହେଇଯାଉ। ଜଗନ୍ନାଥ, ଚାରିଦିନ ହେଲେ ବି ତମେ ମୋ ଝିଅକୁ ବିବାହ କରିଛ, ହିସାବରେ ମୁଁ ତୁମର ଶ୍ୱଶୁର, ମୁଁ ତୁମକୁ ଏତିକି ଅନୁରୋଧ କରୁଛି, ମୋତେ ମୁଣ୍ଡିଆ ମାରି ମୋ ଆଶୀର୍ବାଦ ନବନି? ସୋମନାଥ ମହାପାତ୍ର ଘର। ଆଜ୍ଞା, ଆପଣ କିଏ? ମୁଁ ଶକ୍ତି ପ୍ରସାଦ, ସ୍ୱାତି ହଉଛି ମୋର ଭଉଣୀ। କଣ କହିଲେ? ଆପଣ ମୋ ସାନ ଭାଉଜଙ୍କ ଭାଇ? ଆଜ୍ଞା ନମସ୍କାର, ଆପଣଙ୍କୁ ନମସ୍କାର। ଆସନ୍ତୁ, ନାଇଁ ବସନ୍ତୁ ବସନ୍ତୁ। ଓହୋ, ଆସିଲେ କେମିତି ହେଲା? ଆଚ୍ଛା, ମୋର ପରିଚୟଟା ମୁଁ ଜାଣିପାରିଲିନି। ଆପଣଙ୍କ ସାନ ଭଉଣୀ ପରା ମୋ ସାନ ଭାଉଜ? ନା, ସ୍ୱାତିର ନଣନ୍ଦ। ଆଜ୍ଞା, ୱଣ୍ଡରଫୁଲ, ବ୍ୟୁଟିଫୁଲ, ମାର୍ଭଲସ୍। ଆରେ, ସ୍ୱାତିର ଏମିତି ଗୋଟେ ନଣନ୍ଦ ଅଛି ମୁଁ ଆଗରୁ ଜାଣିଥିଲେ, ଏ ମାସ ଭିତରେ ମୁଁ 5-6 ଥର ଆସିବାର। ଆଚ୍ଛା, ଏନୁ ତମ ନାଁଟା କଣ? ମୋ ନାଁ ସୁଭଦ୍ରା। ସୁଭଦ୍ରା, କି ୟୁନିକ୍ ହେଇଛି, କ୍ଲାସିକାଲ। ଦେଖନ୍ତୁ, ସାନ ଭାଇ ଭାଉଜ ଘରେ ନାହାନ୍ତି, ବଡ ଭାଇ ଭାଉଜ ମନ୍ଦିର ଯାଇଛନ୍ତି, ବାପା ମାର୍କେଟ ଯାଇଛନ୍ତି, ବୋଉ ଘର ଭିତରେ ରୋଷେଇ କରୁଛି, ଆପଣ ଏଠି ବସିଥାନ୍ତୁ, ମୁଁ ବୋଉକୁ ଡାକିବି। ନାଇଁ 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 ନାଇଁ, ଆଉ ଜେଜା କାମରେ ଜେଜା ଯାଇଛନ୍ତି, ତମକୁ ଡାକିବା କଣ ଦରକାର? ଆଉ ତମ ଭଳି ଝିଅ ଯେତେବେଳେ ପାଖରେ ଅଛି, ଆଉ ଡାକିବା କାହାକୁ କଣ ଆବଶ୍ୟକ? ମାନେ ମାନେଟା ହଉଛି, ସୁନ୍ଦରୀ ଝିଅମାନେ ହଉଛନ୍ତି ଟାଇମ ପାସ୍ ମେସିନ, ଯେତେ କଥା ହଉଥିଲେ ବି ଟାଇମ ଜଣା ପଡ଼େନି। ଆଉ ତମେ ଯା ହେଇଛ, ରାତି ସାରା ଗପିଲେ ବି କଥା କମ ପଡ଼ିଯିବ। ସତ କହୁଛନ୍ତି? ମୁଁ କଣ ଦେଖିବା ପାଇଁ ଏତେ ସୁନ୍ଦରୀ? ତମେ କେତେ ସୁନ୍ଦରୀ ସେ କଥା କଥାରେ କହିହବ, ବିଶ୍ୱାସ କର। ତମର ଏ ଛଳ ଛଳ ଆଖି, ଏ ହସ ହସ ମୁହଁ, ବିଶ୍ୱାସ କରନ୍ତୁ, ଏ କଥା ଆଜି ପର୍ଯ୍ୟନ୍ତ ମୋତେ କେହି ବି କହିନଥିଲେ। କାହିଁକି ନା ତମକୁ କେହି ନିରେଖି ଦେଖିନଥିଲେ, ହୀରାକୁ ଚିହ୍ନି ଉଚିତ ମୂଲ୍ୟ ଦବା ଲୋକ ତମକୁ ଏଯାଏ ଦେଖିନଥିଲେ। ଆପଣ ମତେ କେତେ ଚିହ୍ନିଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ମୁଁ ଠିକ ଚିହ୍ନି ସାରିଲିଣି। ଚିହ୍ନି ସାରିଲଣି? ହଁ, ଡେରି କି? ଆସ ପାଖକୁ କହିବି, ବିଶ୍ୱାସ କର ସୁଭଦ୍ରା, ତତେ ଦେଖିଲା ପର ଠାରୁ ମୁଁ ଗୋଟେ କଥା କହିବି ବୋଲି ଭାବୁଛି। ଆପଣ ମତେ କଣ କହିବାକୁ ଚାହୁଁଛନ୍ତି ସେ କଥା ମୁଁ ଜାଣିସାରିଲିଣି। ଜାଣିସାରିଲୁଣି? ଆଉ ଡେରି କାହିଁକି ଦାଦା? ଏଥର ଆପଣ କହିବେ, ସୁଭଦ୍ରା, ପ୍ରଥମ ଦେଖାରେ ମୁଁ ତୁମକୁ ଭଲ ପାଇ ବସିଛି, ତୁମର ମିଠା ମିଠା କଥାରେ ପାଗଳ ହେଇଯାଇଛି। ତମେ କେମିତି ହେଲ? ପ୍ଲସ୍ ଟୁ ପଢୁଛି ପରା, ଏତେ କଥା ଜାଣିପାରିବିନି? ତାହେଲେ ଆଉ କଣ ଜାଣିଛ? ତାପରେ ଆପଣ କହିବେ, ସୁଭଦ୍ରା, ମୁଁ ତୁମକୁ ରାତାରାତି ରାଣି କରିଦେବି, ତମେ ଯାହା କହିବ ତମ ପାଦ ତଳେ ଆଣି ଓଜାଡ଼ି ଦେବି, କେବଳ ମୋତେ ବାହା ପାଇଁ ରାଜି ହେଇଛ। ତମେ କେମିତି ଜାଣିଲ? ଏଇଟା
କ୍ୱାଲିଟି ଆପଣଙ୍କୁ ଦେଖିଲା ମୋତେ ବହୁତ ଖୁସି ଲାଗୁଛି। ଖୁସି ଲାଗୁଛି, ମୋତେ ବି ଖୁସି ଲାଗୁଛି। ଖୁସିରେ ଆପଣ କିଛି ଉପହାର ଦେବାକୁ ଚାହୁଁଛି। ଉପହାର ଉପହାର ଦବ ଦିଅ ଦିଅ ସୁଭଦ୍ରା, ତମର ସେ ଉପହାର ହବ ମୋର, ମୋ ଜୀବନର ସବୁଠୁ ଶ୍ରେଷ୍ଠ ଉପହାର। ଦିଅ ଦିଅ ଚପଲ ବି ରହିଛି ସୁଯୋଗ ଦେବି, ସେ ଚପଲ ଫୋପାଡ଼ିବାର ସୁଯୋଗ ମୁଁ ଦେବି। କିନ୍ତୁ ଆଗ ଏ ଚପଲ ପ୍ରତି ସୋଚ ନବା ପରେ ତୁମେ ଶକ୍ତି ପ୍ରସାଦ ରାୟକୁ ଚପଲ ଫୋପାଡ଼ୁ। ଘରେ ପଶୁ ପଶୁ ଏ ସୁଭଦ୍ରା ମତେ ଜୋତା ଫୋପାଡ଼ିଲା, ଆଉ ସେଇ ହିସାବରେ ମୁଁ ତା ଗାଲରେ ଗୋଟେ ଛୁଟିଆ ଗେଲଟେ କରିଛି। ଆଉ ବେଶୀ ଅସମାନ୍ତ ହବା ପୂର୍ବରୁ ଚୁପଚାପ ଘର ଛାଡି ଚାଲିଯାଅ। ତମେ କେବଳ ମୋ ବୋହୂର ଭାଇ ବୋଲି ମୁଁ ତମକୁ କିଛି କହିପାରୁନି, ନିଜର ଇଜ୍ଜତ କେଉଁଠୁ ବାହାରି ଯାଅ, ବାହାରି ଯାଅ ଏଠୁ, ଚାଲ ସୁଭଦ୍ରା। ବାପ ମୁହଁରେ ରକ୍ତ ଲାଗିଛି ମାନେ ସେ ଶିକାର କରିବ, ପାଦର ଆଉ ଗୋଟେ ଚପଲ ବାକି ଅଛି, ଆଉ ଗୋଟେ ଗଲ ବାକି ଅଛି। ବିଶ୍ୱାସ ହଉନି ମୋ କଥା, ନମାଇକୁ ତ ଏଠି ବାହା ହେଇଗଲୁ, ସେଇପାଇଁ ରାଗରେ ମୁଁ ଆସୁନଥିଲି। ମୁଁ ଭାବିଲି ମାସେ ହେଇଗଲାଣି, ମୋ ଭଉଣୀକି ଦେଖି ମୋ ମନର ଦୁଃଖ ହବ, ମୁଁ ସେଇଥିପାଇଁ ଭଉଣୀ ଦେଖା କରିବା ପାଇଁ ଚାଲି ଆସିଲି। ଆସୁ ଆସୁ ଘରେ ପହଞ୍ଚୁ ପହଞ୍ଚୁ ତ ନଣଦ ଆଉ ତ ଶାଶୁ ମତେ ଯୋଉ ଅପମାନ ଦେଲେଣି ସ୍ୱାତି, ତମକୁ ପୁଣି ଅପମାନ। ବୋଉ ଭାଇ ଇଏ କଣ କହୁଛନ୍ତି? ତମ ଭାଇ ଯେତେବେଳେ କହୁଛନ୍ତି ସତ କଥା ତମେ ତାଙ୍କ ଠାରୁ ବୁଝିନିଅ। ମୁଁ ତମକୁ ପଚାରୁଛି, ମୋ ଭାଇକି ଅପମାନ ଦେବାକୁ ତମର ସାହସ ହେଲା କେମିତି? ମା କଣ ହେଇଛି? ମା କାଇଁ ପାଟି ପାଟି କଣ କରୁଛି? ନିଆଁ